नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत् मूकं करोति वाचालं पंगुं लंघयते गिरिं यत्कृपात्तमहं वन्दे परमानन्दमाधवं यत्कृपात्तमहं वन्दे परमानन्दमाधवं गिरयो मुमुचुस्तोयं क्वचिन्न मुमुचुः शिवं यथा ज्ञानामृतं काले ज्ञानिनो ददते नवा नैवाभिदन क्षीयमाणं जलं गाधजले चराः यथायुरन्वहं क्षयं नरा मूढ़ा कुटुम्बिनः गाधवारी चरास्तापं अविन्दत शरदर्कजं यथा दरिद्रः कृपणः कुटुम्ब्य विजितेन्द्रियः शनै शनै अर्जहुः पङ्कं स्थलान्यामं च विरुधः यथाहं ममतां धीरा शरीरादिष्वनात्मसु सुत गोस्वामी शनकादि मुनिमानंक सम्मुखरे ऐ शुक मुख निर्गत महाबाणी विस्तार पूर्वक वर्णना करुछन्ति जहांकर आश्रय रे पूर्वोक्त तीनोटि चारोटि श्लोक रे आम मानकर बेशी दिन कटिगला ए श्लोक उड़ीक अत्यंत सारगर्भक शिक्षणीय उपदेशावली जीवर कल्याणकर निष्पत्ति प्रकाश करुछन्ति तो तेणु एथेरे आमर समय गत हला अंतिम श्लोक रे शुक गोस्वामी कहिछन्ति शनै शनै जहुः पङ्कं स्थलानि आमञ्च विरुधः छोट छोट गछलता मानकर शैशव शिशुत्व को शरतकाल अपहरण कला एमाने समस्ते किंचित बड़ ही निज निजर सत्ता निज निजर आकार प्रकार निज निजर स्वभाव प्रवृत्ति सब प्रकाश कले क्या देह शुंक बाहरला कारपत्र गोजिया हला कार तीन गुणिया पांच गुणिया कारपत्र हला करत भलिया कार धार हला कार डेम्फ लंबा हला नहीं कि यू जार जहां लक्षण छोट गच्छा बेले सोड़ा जना पड़ा शरत काल हबार टिके टिके बड़ हेगले तो सब चिन्हला बुझीगला जाणीला कौटे कि वृक्ष आमंच विरुद्ध वृक्षलता मानकर आमंच शिशुत्व अपरिपक्व निवारण कला एवं भूमि पंक मध्य शरत काल निवारण कला जेपरी अहंता आउ ममता साधुर हृदय शनै शनै धीरे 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 पांच जन्म सात जन्म रे दूर हए आज जणे गुरुपाद आश्रय कले आज जणे भागवत पोथी धरले आज जणे जपतप आरंभ कले आज जणे त्याग वैराग्य संपन्न हले बा आज जदि जणे गृह त्यागी सन्यासी हेगला काली सकाल को से सिद्ध हबो जोटा आम आशा करू सीटा उचित नुहे ठीक विचार नुहे एगुडा समय दरकार समय दरकार धीरे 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 शनै शनै जब महाप्रभु कहले स्थिर हो रघुनाथ ना हो चंचल चंचल हेले क्षति अछि देखेला भलिया हे जीव ढोंगी ही जीव तो उत्तर भारत रे ढोंगी बाबाजी कहंती निजर वैराग्य निजर सिद्धि निजर सुआचरण देखे हेला भलिया छलना करियो कहै नै ता उचित रह केबे हेले स्वयं भागवत पथरे पाद देले सत्पथरे रहिले साधु संग कले आस्ते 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 पांच जन्म सात जन्म ठी गुड़िक सुधुरी आसो आपे आपे सुधुरी जीव सेमती शनै शनै धीरे धीरे
ଆସିଲା ଧୀରେ ଧୀରେ ଯେପରି ସତ୍ପୁରୁଷମାନଙ୍କ ହୃଦୟରୁ ମମତା ଓ ଅହଂତା ଅହଂକାର ଓ ମମକାର ଯେପରି ଦୂର ହୋଇଥାଏ ଗଲା। ଆଉ ଏହା ବିଷୟରେ ଆମର ବେଶୀ ସମୟ ଆଲୋଚନା। ନିଶ୍ଚଳାମ୍ବୁର ଭୂତୁଷ୍ଣ ସମୁଦ୍ର ଶରଦାଗମେ ଆତ୍ୟୁପରତେ ସମ୍ୟକ ମୁନିର୍ବିଉପରତାଗମ। ନିଶ୍ଚଳାମ୍ବୁର ଭୂତୁଷ୍ଣ ସମୁଦ୍ର ଶରଦାଗମେ ଆତ୍ୟୁପରତେ ସମ୍ୟକ ମୁନିର୍ବିଉପରତାଗମ। ବର୍ଷା ଋତୁ ପରେ ଶରତ ଋତୁର ପ୍ରକାଶ ଘଟିଲା। କ୍ଷିପ୍ର ପଦକ୍ଷେପରେ ଶରତ ଋତୁ ଆସିଗଲା ବୋଲି କହୁଛନ୍ତି। ସୁଖଦେବ ଗୋସ୍ୱାମୀ କହିଛନ୍ତି କ୍ଷିପ୍ର ସମଭାବତ୍ ସମ୍ପୂର୍ଣ୍ଣ ତେଜରେ ଆସିଗଲା ଶରତ ଋତୁ। ଯେତେବେଳେ ବର୍ଷା ଋତୁ ଥିଲା ଆକାଶରେ ଯେମିତି ମେଘମାଳା ଥିଲେ, ଭୟାନକ ମେଘମାଳା, ଘଞ୍ଚ ବହଳ ମେଘ, ବହଳ ବହଳଟା ସଂସ୍କୃତ ଶବ୍ଦ, ଆମର ଓଡ଼ିଆରେ ଏଟା ବେଶୀ ବ୍ୟବହାର ହୁଏ। ବହଳିଆ ହେଇଯାଇଛି, ବହଳ ହେଇଯାଇଛି, ଆଉ ଟିକେ ପତଳା କର, ବହଳ ଶବ୍ଦଟା ସଂସ୍କୃତ ଶବ୍ଦ। ବହଳ ଚିକୁର ଭାର ଶ୍ଳୋକମାନଙ୍କରେ ଅଛି ସବୁ, ବହଳ ଚିକୁଳ ଚିକୁର ଭାର କେଶରା ଅଛି ଚିକୁର ଭାର। ତ ବହଳ ମେଘ ଆକାଶରେ ଦେଖାଯାଉଥିଲେ ଏବଂ ଏମାନେ ପ୍ରଚଣ୍ଡ ବାୟୁ ସ୍ରୋତ ଦ୍ୱାରା ଚାଳିତ ହେଉଥିଲେ, ନାଇଁ କି? ଖୁବ୍ ଜୋରରେ ପବନ ବହୁଥିଲା ବର୍ଷା ଋତୁରେ, ଖୁବ୍ ଜୋରରେ ବୃଷ୍ଟିପାତ ହେଉଥିଲା, କ୍ୱଚିତ କରକାପାତ ହେଉଥିଲା ଏବଂ ଆକାଶ ଘଞ୍ଚ ମେଘ ଦ୍ୱାରା ଆବୃତ ଥିଲା ବର୍ଷା ଋତୁରେ। ଶରତ କାଳ ଯେତେବେଳେ ଆସିଲା ଆକାଶ ତ ଏକ ପ୍ରକାର ସଫା ହୋଇଗଲା, ଆଉ ମେଘମାଳା ନାହିଁ, ସେମାନଙ୍କୁ ଚାଳନ କରେଇବା ବାୟୁ ନାହିଁ, ସେମାନଙ୍କୁ ଚାଳନ କରେଇବା ବାୟୁ ନାହିଁ, ତେଣୁ ମେଘମାଳା ନାହିଁ। କୁଥରେ ଗୋଟେ ଅଛି, ମୋର ଖ୍ୟାଲ ହଉନି, କାବ୍ୟଶାସ୍ତ୍ରରେ ବି କୁଥରେ, ମେଘର ଜନକ କିଏ? ବାୟୁ। ମେଘଟାକୁ କିଏ ତିଆରି କରେ? ମେଘର ଜନକ ସୃଷ୍ଟିକର୍ତ୍ତା ବାୟୁ ପ୍ରବାହ। ବାୟୁ ପ୍ରବାହ ମେଘକୁ ତିଆରି କରେ, ଉତ୍ପନ୍ନ କରେ, ସୃଷ୍ଟି କରେ। ଆମେ ଏକଥା ଭଲ ରୂପେ ଜାଣୁ ଯେ ମେଘ କେତେବେଳେ ଆକାଶରେ ଦେଖାଦିଏ କି ଆମ ଓଡ଼ିଶାରେ? ଯେଉଁଦିନ କେରଳରୁ ଆସି ଆମ ଓଡ଼ିଶା ଭିତରୁ ସୀମା ଭିତରକୁ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ନାଇଁ କି? ସେ ପର୍ଯ୍ୟନ୍ତ କିଛି ନଥିବ, ଆକାଶ ନିର୍ମଳ। ଆମେ ଆଜିକାଲି ପତ୍ର ପତ୍ରିକାରୁ ଶୁଣୁଛେ, ଆଉ 4 ତାରିଖ ଦିନ କେରଳରେ ବସିବ, ହଁ ହଁ, କେରଳରେ 4 ତାରିଖ ଦିନ ପ୍ରବେଶ କଲା ମୌସୁମୀ ବାୟୁ, ଆଉ 8 ଦିନ ପରେ ଓଡ଼ିଶା ଉପକୂଳକୁ ସ୍ପର୍ଶ କରିବ। ଠିକ, ଆପଣ ଦେଖିବେ 7 ଦିନ ମେଘ ହେଇଯିବ, 8 ଦିନ ବର୍ଷା ହେବ, ବାୟୁ ତିଆରି କରେ। ବାୟୁ ମେଘମାଳାକୁ ସୃଷ୍ଟି କରେ, ଏହା ଆମର ବେଦ ଉପନିଷଦର କଥା କାହାଣୀରେ ମଧ୍ୟ ନିଷ୍ପତ୍ତି କରି ନିର୍ଦ୍ଦେଶ ଦିଆ ହୋଇଯାଇଛି। ବାୟୁର ସୃଷ୍ଟି ନିମନ୍ତେ, ବାୟୁର ପ୍ରଚଳନ ନିମନ୍ତେ, ବୃଷ୍ଟିପାତ ଯଦି ତୁମର ପ୍ରୟୋଜନ, ବାୟୁକୁ ଚଳାଚଳ କରିବାକୁ ବ୍ୟବସ୍ଥା କର। ଆମେ ଅନ୍ୟ ଗୋଟିଏ ଦୃଷ୍ଟିକୋଣରୁ ବିଚାର କଲେ ଏଇଟା ତ ସଂକୀର୍ଣ୍ଣ ହୋଇଯିବ, ଏଇଥିପାଇଁ କେବଳ ଯଜ୍ଞ ନୁହଁ, ଯଜ୍ଞର ତ କେତେ ବଡ଼ ବଡ଼ ଫଳ ଅଛି, ସ୍ୱର୍ଗାଦି ଫଳ ଅଛି, ତଥାପି ଆମ ଗାଁ ଗହଳିରେ ଗୋଟେ ରହିଛି କଥା, ଯେଉଁ ବର୍ଷ ଅନାବୃଷ୍ଟି ହେଇଯାଏ ଗାଁ ଗାଁରେ ସବୁ ଯଜ୍ଞ କରନ୍ତି, ନାଇଁ କି? ଯଜ୍ଞ କୁ ବର୍ଷ ହୁଏନି କୋଠ ତରଫରୁ,
ଅନାବୃଷ୍ଟି ଯଦି ହେଇଗଲା ବୃଷ୍ଟିପାତ ନ ହେଲା ବୃଷ୍ଟି ଉଦ୍ଦେଶ୍ୟରେ ଗାଁ ଗାଁରେ ସବୁ ଯଜ୍ଞ ହୁଏ ଯଜ୍ଞ ହେଲେ ବୃଷ୍ଟି ହବ ଦେବତାମାନେ ସନ୍ତୁଷ୍ଟ ହେବେ ଆଉ ବୃଷ୍ଟିପାତ ହବ ଇନ୍ଦ୍ର ସନ୍ତୁଷ୍ଟ ହୋଇ ବୃଷ୍ଟିପାତ କରିବେ ଏଇଭଳିଆ ଧାରଣା ଆମର ଅଛି ସାଧାରଣ ଦୃଷ୍ଟିକୋଣରୁ ବିଚାର କଲେ ଏପରି ପଦାର୍ଥ ଅଗ୍ନିରେ ନିକ୍ଷେପ କରାଯାଏ ଯଜ୍ଞରେ ଯାହା ସାଧାରଣ ଉତ୍ତାପ ମଣ୍ଡଳ ଅପେକ୍ଷା ଅତି ଉଚ୍ଚ ଉତ୍ତାପ ମଣ୍ଡଳ ସୃଷ୍ଟି କରିବ ସବୁଗୁଡା ତ ସମାନ ତାପ ଦିଅନ୍ତିନି ଆପଣଙ୍କର କାଠ ଯେତିକି ତାପ ଦବ ୟୁରାନିୟମ କଣ ସେତିକି ତାପ ଦବ କୋଲ ଗ୍ୟାସ କଣ ସେତିକି ତାପ ଦବ କୋଇଲା ଯେତିକି ତାପ ଦବ କୋଲ ଗ୍ୟାସରେ ଆପଣଙ୍କର ଲୁହା ତରଳା ହଉଛି ଟି ଲୁହା କାରଖାନା ମାନଙ୍କରେ ଯୋଉ ଲୁହା ପଥରକୁ ପାଣି ଭଳିଆ ବୋହିଯାଉଛି ପାଇପ ଭିତରେ ପାଇପରେ ପାସ୍ କରୁଛି ତ ସେଗୁଡ଼ାକ ପାଣି ହଉଛି କୋଉଥିରେ କୋଲ ଗ୍ୟାସରେ ନା କୋଇଲାରୁ ସୃଷ୍ଟି ହେଇଥିବା ଗୋଟେ ଗ୍ୟାସ ପ୍ରଚଣ୍ଡ ତାପ ସେ ସୃଷ୍ଟି କରିବ ଦ୍ରବ୍ୟ ସମସ୍ତେ ସମାନ ତାପ ସୃଷ୍ଟି କରନ୍ତିନି କି ସମସ୍ତେ ସମାନ ତାପ ଗ୍ରହଣ କରନ୍ତିନି ଆପଣଙ୍କର ପାଣି ମାତ୍ର 100 ସେଣ୍ଟିଗ୍ରେଡ ତାପ ସମ୍ଭାଳିବ ଆଉ ଅଧିକା ସମ୍ଭାଳିବନି ଆଉ ରଖିପାରିବନି ସିଏ ପଳେଇଯିବ କ୍ଷୀର 120 ପର୍ଯ୍ୟନ୍ତ ତେଲ ଘିଅ 140 ପର୍ଯ୍ୟନ୍ତ ତାପ ରଖିବେ ପାଣିରେ ଆପଣଙ୍କର ହାତ ବୁଡ଼ିଗଲେ ଖାଲି ସିଝିଯିବ ସିନା ସେମିତି କିଛି ହବନି ବିଶେଷ ଅସୁବିଧା ଅତି ଜୋର ଗରମ ହେଇଥିଲେ ଟିକେ ଫୋଟକା ହବ ସେ ସମୟରେ କିନ୍ତୁ ତେଲରେ ଯଦି ବୁଡ଼ିଗଲା କି ଘିଅରେ ବୁଡ଼ିଗଲା ଚମଡ଼ାଟା ତ ରହିଯାଇଥିବ ଭିତରେ ବାହାର କଲାବେଳକୁ ଚମଡ଼ା ନଥିବ ହାତରେ ତାପ କିଏ କେତେ ପରିମାଣର ଯେମିତି ଧାରଣ କରନ୍ତି ସେମିତି ତାପ କିଏ କେତେ ପରିମାଣରେ ସୃଷ୍ଟି ମଧ୍ୟ କରନ୍ତି ଯୋଉ ବସ୍ତୁଗୁଡ଼ିକ ଅତ୍ୟଧିକ ତାପ ସୃଷ୍ଟି କରେ ବସ୍ତୁଟା ପବିତ୍ର ହୋଇଥିବ ଦେବଭୋଗ୍ୟ ହୋଇଥିବ ଏବଂ ଅତି ଉଚ୍ଚ ତାପ ସୃଷ୍ଟି କରିପାରୁଥିବ ସେଇଭଳିଆ ବସ୍ତୁକୁ ସମିଧ କୁହାଯାଏ ଯଜ୍ଞରେ ସେଗୁଡ଼ିକ ଆହୁତି ଦିଆଯାଏ ସେଭଳିଆ ପଦାର୍ଥ ତନ୍ମଧ୍ୟରେ ଘୃତ ଏକ ମୁଖ୍ୟ ସ୍ଥାନ ଗ୍ରହଣ କରିଛି ଘୃତ ଯେଉଁ ତାପମଣ୍ଡଳ ସୃଷ୍ଟି କରେ ଆଚ୍ଛା ତାପମଣ୍ଡଳ ସୃଷ୍ଟି ହେଲା ମାତ୍ରେ ବାୟୁ ସଞ୍ଚାଳିତ ହେଲା ଆଉ ବାୟୁ ସଞ୍ଚାଳିତ ହେଲେ ମେଘ ସୃଷ୍ଟି ହେଲା ମେଘ ସୃଷ୍ଟି ହେଲେ ବୃଷ୍ଟିପାତ ହେଲା ଆଉ କଣ ଏ ଟେକ୍ନିକଟା ଆମର ମୁନିମାନେ ସଂଗ୍ରହ କରିଥିଲେ ଗବେଷଣା ପୂର୍ବକ ବୋଲି ଆମର ଉପନିଷଦ ମୂଳ ଦଶ ଉପନିଷଦରେ ଆପଣ ପାଇବେନି ଅନ୍ୟ ଉପନିଷଦ ତ 108 ଅଛି ନା ସେଥିରେ ପାଇବେ ଗୋଟିଏ କାହାଣୀ ଅଛି ଛୋଟିଆ କାହାଣୀଟିଏ ଶୁଣିଥାନ୍ତୁ ପ୍ରାଚୀନ ଭାରତର ଐତିହ୍ୟ କିଭଳିଆ ବିମଣ୍ଡିତ ଥିଲା ସୁମଣ୍ଡିତ ଥିଲା ଥରେ ରାଷ୍ଟ୍ରରେ ଅନାବୃଷ୍ଟି ହେଲା ମୋଟେ ବର୍ଷା ହେଲାନି ଅନାବୃଷ୍ଟିଟା ବୋଧେ ଆର୍ଯ୍ୟାବର୍ତ୍ତ ଭାରତର ଗୋଟେ ସହଚର ଅଙ୍ଗ ଯେମିତି ଆମେ କୁଆଡେ ଗଲେ ହାତଟା ଘରେ ଥୋଇ ଦେଇକରି ଯାଇପାରିବେନି ନେଇକରି ଯିବାକୁ ବାଧ୍ୟ ନାକଟା ନେଇକରି ଯିବାକୁ ବାଧ୍ୟ ସହଚର ଅଙ୍ଗ ସେ ସାର୍ଟଟା ସିନା ଥୋଇ ଦେଇ ପଳେଇବା କି ଜୋତା ଦିଟା ଥୋଇ ଦେଇ ପଳେଇବା ଆଉ ଅଡୁଆ କରୁଛି ହାତ ଦିଟା କିଛି ଦରକାର ନାହିଁ ଏଠି ଥାଉ ଆମେ ସିନେମା ଦେଖିବାକୁ ଯିବା ହାତ ଦିଟା କଣ କରିବା ଆଖି ଦିଟା ଥିଲେ ତ ହବ ହାତ ଦିଟା ଘରେ ଥୋଇ ଦେଇଯିବା ଥୋଇପାରିବାନି ସେଗୁଡାକ ସହଜର ଅଙ୍ଗ କେତେ ଜାଗାରେ ଅନାବୃଷ୍ଟି କଥା ଆସୁଛି ବହୁ ଜାଗାରେ ପ୍ରାୟ ସବୁ ପୁରାଣରେ ସବୁ ଶାସ୍ତ୍ରରେ ଆପଣ ଭାରତର ଅନାବୃଷ୍ଟି ସମ୍ବନ୍ଧରେ କିଛି କିଛି କଥା ପାଇବେ ଅନାବୃଷ୍ଟି ହଏ ମରୁଡ଼ି ହେଇଯାଏ ଲୋକ ମରିଯାଆନ୍ତି ଯେ ଅନାବୃଷ୍ଟି ଆଜିକାଲିକା ଅନାବୃଷ୍ଟି ଏବେ ଅନାବୃଷ୍ଟି ନୁହଁ 2 ମାସ 6 ମାସ ବର୍ଷେ 2 ବର୍ଷ ନାହିଁ 7 ବର୍ଷ 12 ବର୍ଷ 62 ବର୍ଷ ଏମିତିକା ପାଣି ପଡ଼ିବନି ତଳେ ଜଳିଯିବ ସବୁ ବିଶ୍ୱାମିତ୍ରଙ୍କ ସମୟରେ ବିଶ୍ୱାମିତ୍ର କେମିତି ବ୍ରାହ୍ମଣ ହେଲେ ଏମିତି ଗୋଟେ ଅନାବୃଷ୍ଟି ପଡ଼ିଥିଲା 62 ବର୍ଷର 20 ବର୍ଷ ଧରି ପାଣି ଡୁପା ପଡ଼ିନି ଗୋଟିଏ ଗଛ ଲତା ଥିଲାନି ବିଶ୍ୱାମିତ୍ରଙ୍କର ଏଡ଼େ ବଡ଼ ରାଜ୍ୟରେ ଗୋଟିଏ କୁକୁର ଗୋଟିଏ ଚଣ୍ଡାଳ ଯୋଡ଼ିଏ ବଞ୍ଚିଥିଲେ ସବ ମାଂସ ଭକ୍ଷଣ କରି ଯାହା ହଉ
ଏମିତି ଥରେ ତଳେ ବୃଷ୍ଟିପାତ ହେଲା। ତତ୍କାଳୀନ ଶାସକମାନେ ରାଜାମାନେ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ, ସେମାନେ ଶାସନରେ ଆଉ ରାଷ୍ଟ୍ରର ସେବାକୁ ପରମ କର୍ତ୍ତବ୍ୟ ରୂପେ ଗ୍ରହଣ କରିଥିଲେ। ଅନାବୃଷ୍ଟି ହେଇଗଲା, ରାଜା ବିବ୍ରତ ହେଇଗଲେ, ବହୁତ କାଳ ବିତିଗଲା, ତାଙ୍କୁ ଯେଉଁ ଉପାୟ ଦୁଶିଲାନି, ଶେଷକୁ ସେ ଗୃହ ତ୍ୟାଗ କରି ଅରଣ୍ୟରେ ପଶିଗଲେ। ଅରଣ୍ୟରେ ପଶିକିରି କ'ଣ କରିବେ, ଲୋକଲଜ୍ଜା ଯୋଗୁଁ ସହିପାରିଲେନି, ବୋଲେ ଏଠି କାହିଁକି ଦେଖିବି ମୁଁ ପ୍ରଜାମାନଙ୍କର ମୃତ୍ୟୁ, ଅନାହାରରେ କଲବଲ ଛଟପଟି ହେଉଥିବେ, ରାଜା ଆମକୁ ଖାଇବାକୁ ଦିଅ, ରାଜା ଆମକୁ ଖାଇବାକୁ ଦିଅ ମାଗୁଥିବେ, ମୁଁ ସହିପାରୁନଥିବି, ଅରଣ୍ୟରେ ପଶିଗଲେ। ଅରଣ୍ୟ ଯେତେବେଳେ ପଶିଲେ, ଅରଣ୍ୟକୁ ଆସିଲେ ଯେ କରିବି କ'ଣ, ଆତ୍ମରକ୍ଷା କରିବାକୁ ପଳେଇ ଆସିଲି ସିନା, କିନ୍ତୁ ପ୍ରଜାଙ୍କର ତ କିଛି କଲ୍ୟାଣ କରିପାରିଲିନି, ଏ ଭିତରେ ବୁଲିବି ମୁନି ଋଷିମାନଙ୍କ ପାଖକୁ। ତତ୍କାଳୀନ ସମାଜରେ ପୁଣି ଜ୍ଞାନୀ ଋଷି ଆଉ ବିଜ୍ଞାନୀ ଋଷି, କିନ୍ତୁ ଦୁଇ ପ୍ରକାର ଋଷି ଥିଲେ ବୋଲି କୁହାଯାଉଛି ସେଥିରେ, ଜ୍ଞାନୀ ଋଷି ଆଉ ବିଜ୍ଞାନୀ ଋଷି। ଜ୍ଞାନୀ ଋଷିମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଲାଗି ପଡ଼ୁଥିଲେ, କେବଳ ଆଧ୍ୟାତ୍ମିକ ଚିନ୍ତା ସେମାନଙ୍କର ମୁଖ୍ୟ ଥିଲା। ବିଜ୍ଞାନୀ ଋଷିମାନଙ୍କର ଆଧ୍ୟାତ୍ମିକ ବେଶ ଉପରେ, ଭିତ୍ତି ଉପରେ ସମାଜ କଲ୍ୟାଣ ଚିନ୍ତା କରୁଥିଲେ, ସମାଜ ଚିନ୍ତା କରୁଥିଲେ ଯେଉଁମାନେ ବିଜ୍ଞାନୀ ଋଷି। ଜ୍ଞାନୀ ଋଷିଙ୍କ ଠାରୁ ବିଜ୍ଞାନୀ ଋଷିମାନେ ଆଉ ଗୋଟେ କ୍ୟାଟେଗୋରୀ ବଡ଼, ଉଚ୍ଚ ସିନା ନୀଚ ନୁହନ୍ତି। ଏମିତି ଖୋଜି ଖୋଜି ଜଣେ ବିଜ୍ଞାନୀ ଋଷିଙ୍କ ପାଖରେ ଆଶ୍ରମରେ ଯାଇକରି ରାଜା ପହଞ୍ଚିଲେ। ଋଷିଙ୍କେ ନିବେଦନ କଲେ, ଭଗବାନ ଏମିତି ଏମିତି ଅବସ୍ଥା, ଋଷି ମଧ୍ୟ ଜାଣୁଛନ୍ତି, ଏନର୍ଜନର ଜଳ ମଧ୍ୟ ଶୁଖି ଆସିଲାଣି, ପୋଷେ ପୋଷେ ମିଳୁଛି, ବଣଲଟା ସବୁ ଧ୍ୱଂସ ହେବାକୁ ବସିଲାଣି ଅନାବୃଷ୍ଟି ଯୋଗୁଁ, ବୁଝୁଛନ୍ତି। ରାଜା ଯେତେବେଳେ କାତର ପ୍ରାଣରେ ନିବେଦନ କଲେ, ବିଜ୍ଞାନୀ ଋଷି କହିଲେ ଯଦି ସମାଜର କଲ୍ୟାଣ ନ ହେଲା ତାହେଲେ ଆମର ସାଧନା ବୃଥା ତ। ରାଜାଙ୍କୁ କହିଲେ ଅପେକ୍ଷା କର, ମୁଁ ଏପର୍ଯ୍ୟନ୍ତ କିଛି ବୃଷ୍ଟିପାତର ସୂତ୍ର ପାଇନି, ଅପେକ୍ଷା କର, ବସ ସେଠି। ଆଶ୍ରମ ପ୍ରାଙ୍ଗଣରେ ରାଜା ଚୁପ୍ ହେଇ ବସନ୍ତି, ମୁନି ବସନ୍ତି, ଋଷି ବସନ୍ତି, ତାଙ୍କର ଧ୍ୟାନସ୍ଥ ଅବସ୍ଥାରେ ପଦ୍ମାସନରେ, କଟି ଗ୍ରୀବା ସିଧା କରି ନାସିକା ଉପରେ ଦୃଷ୍ଟି ନିବେଶ ପୂର୍ବକ, ସେ ତାଙ୍କର କ'ଣ କରନ୍ତି କେହି ଜାଣି, ସେ ଜାଣନ୍ତି। ରାଜା ତାଙ୍କ ସାମ୍ନାରେ ଚୁପ୍ ହେଇ ବସନ୍ତି, ଆଉ କ'ଣଟି କରିବେ। ଋଷି ସପତ୍ନୀଙ୍କ ନିକଟରେ ଛୋଟ କୁଟୀରଟିରେ ଋଷି ପତ୍ନୀ ଫଳ ମୂଳ ଯାହା ଯେମିତି ସିଧା ସିଧି କରି ଟିକେ ରଖନ୍ତି। ଏମାନେ ଧ୍ୟାନସ୍ଥ ଅବସ୍ଥାରେ ଉଠିଲେ, ଋଷି ଉଠନ୍ତି ସନ୍ଧ୍ୟାବେଳକୁ, ଧ୍ୟାନ ଭଙ୍ଗ ହେଲା ପରେ, ମହାରାଜ ସବୁ ବ୍ୟର୍ଥ, କିଛି ସୂତ୍ର ମିଳୁନି, ଚୁପ୍ ହେଇ ରହନ୍ତି, ଆଉ କ'ଣ କହିବେ ଋଷିକି। ପୁଣି ତାର ଦିନ ସକାଳୁ ସେମିତି ବସନ୍ତି, ଏମିତି 8 ଦିନ କି 10 ଦିନ କି 15 ଦିନ ବସିଲେ। ଦିନକର ଋଷି ଆଉ ରାଜା ସାମ୍ନାସାମ୍ନି ଏଇଭଳିଆ ବସିଛନ୍ତି, ନିକଟବର୍ତ୍ତୀ ପର୍ଣ୍ଣକୁଟୀର ଯେଉଁ ପତ୍ର କୁଡ଼ିଆଟି ଅଛି, ସେ ପତ୍ର କୁଡ଼ିଆଟି ଭିତରେ ଋଷି ମା ତ କ'ଣ କରୁଥିଲେ, ଋଷି ପତ୍ନୀ, ସେ ଫଳମୂଳ ଯେଉଁଥିଲେ କି କ'ଣ କରୁଥିଲେ, ସେ କୁଡ଼ିଆଟିରେ ନିଆଁ ଲାଗିଗଲା। ଚାରିଆଡ଼ ତ ଶୁଷ୍କ, କେମିତି କ'ଣ ନିଆଁ ଝୁଲ ଉଡ଼ିକିରି ନିଆଁ ଲାଗିଗଲା, ନିଆଁ ଯେମିତି ଲାଗିଲା ଭୂତଭୂତ ଭାବେ ତୁମକୁ ଜଳୁଛି। ସେ ଘରେ ଯାହା ସାଧାରଣ ବନ୍ୟରେ ବଣରେ ଚଳିବା ଭଳିଆ ଆସବାବପତ୍ର ଥିଲା, ବଳକଳ ଭଗଳ ପିନ୍ଧିବା ପାଇଁକି ଚିକୁଟିର ଭିତରେ ଯାହା ରଖିଥିଲେ, ସେ ସବୁଗୁଡ଼ିକ ଜଳିଲା, ଜଳିଗଲା, କି ସମୟ 15 ମିନିଟ କି 10 ମିନିଟ ଜଳିଲା, ସେତେବେଳେ ଖୁବ୍ ଜୋରରେ ଜଳୁଛି, ତାର ଜ୍ୱଳନର ଆସ୍ତେ ଆସ୍ତେ ବଢି ବଢି ଯେତେବେଳେ ଚରମ ଅବସ୍ଥାରେ ଜଳୁଛି, ସେତେବେଳେ ଋଷି ଉଠିକିରି ଆସନରୁ ଉନ୍ମାଦ ହୋଇକିରି ନେଇକିରି ପାଇଲି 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 ବୋଲି ବଡ଼ ସୁନ୍ଦର ବାକ୍ୟ ସେଠି ଅଛି, ଶବ୍ଦ ଅଛି, ପାଇଗଲି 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 ବୋଲିକି ଉନ୍ମାଦ ହେଇକିରି ଡେଇଲେ। ରାଜା ଆଶ୍ଚର୍ଯ୍ୟ ହେଇ ଚାହୁଁଛନ୍ତି, ଋଷି ପତ୍ନୀ ଥୋଡ଼େ ଗାଳି ଦେଲେ ବୋଲି ବୁଢ଼ା ହେଲା, ଠୁଆଙ୍କ ମୁଣ୍ଡ ବିକୃତ ହେଲା, ଘର ଦ୍ୱାର ପୋଡ଼ି ଯାଉଛି, ଇଏ ଆନନ୍ଦରେ ଢେଉଛନ୍ତି, ମିଳିଲା ବୋଲି କୌଣ ମିଳିଲା, ସବୁ ତ ପୋଡ଼ିଗଲା ନା, ବୃଷ୍ଟିପାତର ସୂତ୍ର ପାଇଗଲି। ଋଷି କହୁଛନ୍ତି ବୃଷ୍ଟିପାତର ସୂତ୍ର ପାଇଗଲି ମହାରାଜ, କେମିତି କ'ଣ ପାଇଲେ, ଯେତେବେଳେ ପ୍ରଚଣ୍ଡ ଭାବରେ କୁଟୀର ଜଳୁଥିଲା ସେତେବେଳେ ଆପଣଙ୍କର ସୂକ୍ଷ୍ମ ଉତ୍ତରୀୟ, ଦେହରେ ପକେଇଥିବା ଉତ୍ତରୀୟ, ରାଜା ତ
ପତଳା ରେଶମି ଉତ୍ତରୀୟ ଦେହରେ ପକେଇଛନ୍ତି, ସେ ବାରମ୍ବାର ଅଗ୍ନି ଦିଗକୁ ଉଡୁଛି। ଆପଣ ତାକୁ ସାଉଣ୍ଡି ଆଣିକିରି ଦେହରେ ଜାକିକିରି ଧରୁଛନ୍ତି, ଯେମିତି ଆମେ ଗାଡ଼ି ମୋଟରରେ ଯାଉଥିଲେ ଲୁଗା କାନି, ଯେତେ ଆମେ ସଜାଡ଼ୁଥିଲେ ମଧ୍ୟ ଉଡିକିରି ପଳାଉଥାଏ, ପୁଣି ଆଉଥରେ ଆମେ କାଖରେ ଜାକିକି ଧରିଲା ବେଳକୁ ଫେର କେତେବେଳେ ଉଡିକିରି ପଳେଇଲାଣି। ସେମିତିକା ବାରମ୍ବାର ଆପଣଙ୍କର ବସ୍ତ୍ର ଅଗ୍ନି ଦିଗକୁ ଉଡୁଛି ଏବଂ ଆପଣ ତାକୁ ଆଣି ସଜାଡ଼ିକିରି ରଖୁଛନ୍ତି। ଏ ଜିନିଷଟା ମୁଁ ଲକ୍ଷ୍ୟ କଲି। ମୁଁ ଏପର୍ଯ୍ୟନ୍ତ ତଥ୍ୟ ପାଇଯାଇଥିଲି ଯେ ବୃଷ୍ଟିପାତ ପାଇଁ ବାୟୁ ଚାଳନାର ଏକାନ୍ତ ଆବଶ୍ୟକତା ଅଛି, କିନ୍ତୁ ବାୟୁକୁ ଆମେ କେମିତି ଚାଳିତ କରିବା, ବାୟୁକୁ ଚଳେଇବା କେମିତି? ବାୟୁଟା ଚଳେଇଲେ ବୃଷ୍ଟିପାତ ହବ, ବାୟୁ ସ୍ତମ୍ଭୀଭୂତ ହେଇଗଲେ ଆଉ ବର୍ଷା ହବନି। ବାୟୁ ଯଦି ଚଳପ୍ରଚଳ ହବ ତାହେଲେ ବୃଷ୍ଟିପାତ ହବ। ମୁଁ ଖୋଜୁଥିଲି ବାୟୁକୁ ଚଳେଇବାର ରହସ୍ୟ, ଏପର୍ଯ୍ୟନ୍ତ ମୁଁ ପାଇଯାଇଛି ବାୟୁ ଚାଲିଲେ ଚାଲିଲେ ବୃଷ୍ଟିପାତ ହବ, ଏଇଟା ମୁଁ ପାଇଥିଲି, କିନ୍ତୁ ବାୟୁକୁ କେମିତି ଚଳା ହବ ଏତକ ଖୋଜିକିରି ମୁଁ ପାଉନଥିଲି। ମହାରାଜ, ବର୍ତ୍ତମାନ ଆମକୁ ସୂତ୍ର ମିଳିଗଲା ଯେ ଯଦି କୌଣସି ଜାଗାରେ ଉତ୍ତାପ ସୃଷ୍ଟି କରାଯିବ ସେ ଦିଗକୁ ବାୟୁ ଚାଳିତ ହବ, ସେ ଦିଗକୁ ବାୟୁ ଚାଳିତ ହବ ପ୍ରମାଣ ମିଳିଲା। ତେଣୁ ଆମକୁ କେମିତି କ'ଣ କରିକି ତାପମଣ୍ଡଳ ସୃଷ୍ଟି କରିବାକୁ ହବ ତାହେଲେ ବୃଷ୍ଟିପାତ ହେଇଯିବ। ରାଜା କହିଲେ ଆପଣ ଚିନ୍ତା କରନ୍ତୁ ନା, ସୂତ୍ର ତ ମିଳିଗଲାଣି, ଏଣିକି ଅନ୍ୟ ଗୁଡ଼ାକ ଯନ୍ତ୍ର ତିଆରି କରିବାକୁ କେତେ ସମୟ ଲାଗିବ, ହଁ ଆଉ କିଛି ଅସୁବିଧା ନାହିଁ। ଚିନ୍ତା କରି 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 ସେସବୁ ମନ୍ତ୍ରାଦି ନିର୍ମାଣ ପୂର୍ବକ ମନ୍ତ୍ରଶକ୍ତି ଦ୍ରବ୍ୟ ଶକ୍ତି ଉଭୟର ପ୍ରୟୋଗରେ କିପରି ତାପମଣ୍ଡଳ ସୃଷ୍ଟି କରାହବ ତାର ବ୍ୟବସ୍ଥା କଲେ। ବ୍ୟବସ୍ଥା କରି ଘୃତାଦି ସଂଗ୍ରହ ପୂର୍ବକ ଭୟଙ୍କର ବୃଷ୍ଟି ତାପମଣ୍ଡଳ ସୃଷ୍ଟି କଲେ, ବାୟୁ ସଞ୍ଚାଳିତ ହେଲା, ବୃଷ୍ଟିପାତ ମଧ୍ୟ ହେଲା। ଏମିତି ଗୋଟେ ଜିନିଷ ଆମର ଅଛି। ଯାହା ହଉ, ତାହେଲେ ଆମେ ଜାଣିବାକୁ ପାଇଛେ, ଆମ ମୁନି ଋଷିମାନେ ନିର୍ଣ୍ଣୟ କରି ଦେଇଛନ୍ତି, ଆମ ଶାସ୍ତ୍ର କହିଛନ୍ତି ଯେ ବାୟୁ ଚାଳନା ହିଁ ବୃଷ୍ଟିପାତର କାରଣ, ବାୟୁ ପ୍ରବାହ। ବର୍ଷା ଋତୁରେ ବାୟୁ ପ୍ରବାହ ଚାଲିଥିଲା ବୋଲି ବୃଷ୍ଟିପାତ ହଉଥିଲା। ବୃଷ୍ଟିପାତ କାହିଁକି ବନ୍ଦ ହେଇଗଲା ହୋ ଶରତ ଋତୁରେ, ନା ଶରତ ଋତୁରେ ଆଉ ବାୟୁ ପ୍ରବାହିତ ହେଲା ନାହିଁ, ଗଛପତ୍ର ଦୋହଲିଲାନି, ଚାଳ ଉଡ଼ିଲାନି, ଆଉ କିଛି ହେଲାନି ଶରତ ଋତୁରେ, ବାୟୁ ପ୍ରବାହ ତ ନାହିଁ, ସ୍ତମ୍ଭୀଭୂତ ହେଇଗଲା ବାୟୁ। ଏ ବାୟୁ ପ୍ରବାହ ଯେତେବେଳେ ବର୍ଷା ଋତୁରେ ଚାଲିଥିଲା, ଓହ ସମୁଦ୍ରରେ ଯେଉଁ ଉତ୍ତାନ ତରଙ୍ଗ ମାଳା, ବିରାଟ ବିରାଟ ଢେଉ ଆସି କଚାରି ହଉଥିଲା, ଓ ଜୀବଜନ୍ତୁ ଗୁଡାକ ଫୋପାଡି ହେଇଯାଉଥିଲେ ତାର ସ୍ରୋତରେ, ଜଳର ତେଜ ତରଙ୍ଗର ତେଜ ଏତେ ତୀବ୍ର ଥିଲା ଯେ ଜଳଜନ୍ତୁ ମାନେ ତା ଭିତରୁ ଆତ୍ମରକ୍ଷା କରି ବାହାରିକରି ଯାଇପାରୁନଥିଲେ, ଯେ ସେ ଢେଉରେ ପଡିଲା ତାକୁ ଆଣି ଫୋପାଡି ଦଉଥିଲା ବାହାରେ ସମୁଦ୍ର। ଏହି ପ୍ରକାର ଆନ୍ଦୋଳିତ ଘୋ ଘୋ ଶବ୍ଦରେ ସମୁଦ୍ର କମ୍ପୁଥିଲା। ଯଦି ଶରତ ଋତୁ ଆସିଲା ତ ବାୟୁ ତ ସ୍ତମ୍ଭୀଭୂତ ହେଇଗଲା, ବାୟୁ ଯଦି ସ୍ତମ୍ଭୀଭୂତ ହେଇଗଲା ବର୍ତ୍ତମାନ ସମୁଦ୍ରର ଯେଉଁ ଉତ୍ତାନ ତରଙ୍ଗ ମାଳା, ଖୁବ୍ ଉଚ୍ଚା ଉଚ୍ଚା ଢେଉ, ଖଣ୍ଡିଆ ପର୍ବତ ଭଳିଆ ଗୋଟେ ଗୋଟେ ଢେଉ, ତା ପଛକୁ ଭୟଙ୍କର ଭାବରେ ଆନ୍ଦୋଳିତ ହଉଥିଲା ଜଳରାଶି, ଫେଣ ମେଞ୍ଚା ମେଞ୍ଚା ଭାସୁଥିଲା ଚାରିଆଡ଼େ ଜଳର ଆନ୍ଦୋଳନରେ। ବାୟୁ ବର୍ତ୍ତମାନ ସ୍ଥିର ହେଇଯିବାରୁ ସେ ତରଙ୍ଗ ଫରଙ୍ଗ ଆଉ କିଛି ନାହିଁ, ଆଉ ସେ ବଡ ବଡ ଢେଉ କୁଠୁ ଆସିବ, ପବନ ତ ନାହିଁ। ଯେତେବେଳେ ପବନ ନାହିଁ, ବର୍ତ୍ତମାନ କଣ ହେଇଛି ନା, ସମୁଦ୍ର କୂଳକୁ ଗଲେ ଯେଉଁ ଭୟ ଲାଗୁଥିଲା, ପାଖରେ ଛିଡ଼ା ହେବାକୁ ସାହସ ହଉନଥିଲା, କେତେବେଳେ ଗୋଟେ ଢେଉ ଆସିକିରି ଅଣ୍ଟା ବନ୍ଧ ଓଦା କରିଦେବ, ପଛେଇ ପଛେଇ ପଳି ଆସୁଥିଲେ, ବର୍ତ୍ତମାନ ସେ ଭୟ ନାହିଁ, ପାଦେ ପାଣିରେ ନିର୍ଭୀତ ଭାବରେ ଠିଆ ହେଇ ଯା, ତରଙ୍ଗ ତ ନାହିଁ ଆଉ ଢେଉ ତ ନାହିଁ, ଆଉ ଆସିଲେ ଦି ଇଞ୍ଚ ଓଦା କରିବ ନା, ଆଉ କେତେ ଉପରକୁ ଉଠିବ, ଆପଣ ଭସେଇ ନେଇଯିବ ନା ପେଲିଗିରି ପକେଇଦେବ ତଳେ, ଯେ ଏତେ ଚିନ୍ତା କଣ ହେଲା ହ ନା, ବାୟୁ ସ୍ତମ୍ଭୀଭୂତ ହେବାରୁ ଅଶାନ୍ତ ସମୁଦ୍ର ଶାନ୍ତ ରୂପ ଧାରଣ ପୂର୍ବକ କୋଳାହଳ ଶବଦମୁଖର ଓ ଆନ୍ଦୋଳନ, ଜଳର ଚଳପ୍ରଚଳ, ଜୀବଜନ୍ତୁମାନଙ୍କର ଚଳପ୍ରଚଳ, ତାହାର ଭୟଙ୍କରତା, ଏସବୁ ଗୁଡାକ ବନ୍ଦ ହେଇଯାଇଛି। କି ପ୍ରକାର ଅବସ୍ଥାରେ ଅଛି ହ ସମୁଦ୍ର ଏଖଣି, ନା ଶାନ୍ତ ଋଷିଟି ଏଭଳିଆ ରହିଛି, ନା କୋଳାହଳ, ନା ଆନ୍ଦୋଳନ, ନା ଭୟଙ୍କର ରୂପ, ନା ବଡ଼ ବଡ଼ ପ୍ରବଳ ସମୁଦ୍ରଟା କେତେବେଳେ ଭୟଙ୍କର ହୋଇକି ବଡ଼ ବଡ଼ ଢେଉ ଉଠିଲେ ନା,
ବଡ଼ ବଡ଼ ଢେଉ ଉଠିଲେ ସମୁଦ୍ରଟା ଭୟଙ୍କର ହେଇଛି ଆଉ। ତ ବର୍ତ୍ତମାନ ଶାନ୍ତ ସରଳ ଶିଶୁ ଭଳିଆ ସମୁଦ୍ର ରହିଛି, ଛୋଟିଆ ଛୋଟିଆ ଦୁଇ ଆଙ୍ଗୁଳ ଢେଉ କୋଷ୍ଠୀରେ ସୁଲୁ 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 ଭାସି ଯାଉଛି, ଦେଖିବାକୁ ବଡ଼ ସୁନ୍ଦର ଲାଗୁଛି। ଜଳଜନ୍ତୁ ଗୁଡ଼ିକ ଆନନ୍ଦରେ ଉପରକୁ ଉଠି କିଛି ସମୟ ଭାସି ବୁଡ଼ି ଯାଉଛନ୍ତି। ବଡ଼ ସୁନ୍ଦର ସମୁଦ୍ର ହେଇଛି, ବଡ଼ ଶାନ୍ତ ସରଳ, ଯେମିତି ଭଗବାନ ଶଙ୍କର ପ୍ରଳୟ କାଳରେ ଗୋଟେ ଚେହେରା ଦେଖାନ୍ତି ନିଜର, ନାଇଁକି? ପ୍ରଳୟ ସମୟରେ, ଅନ୍ୟ ସମୟରେ ଯେତେବେଳେ ହରିନାମ ଜପ କରୁଥାନ୍ତି ସେତେବେଳେ କେମିତି ବସିଥାନ୍ତି? ବୈଠେ ସୋହ କାମ ରିପୁ କହିସେ ଧରି ଶରୀର ଶାନ୍ତର ସୁଜେଇସେ। କେମିତି ବସିଛନ୍ତି ବସିକି କୈଳାସ ପର୍ବତରେ? ନା, ଧରି ଶରୀର ଶାନ୍ତ ରସ, ଯେ ସ୍ୱୟଂ ଶାନ୍ତ ରସ ଯେମିତି ରୂପ ଧାରଣ କରି ବସିଛି। କୁନ୍ଦ ଇନ୍ଦୁଦର ଗୌର ଶରୀରା ଭୁଜ ପ୍ରଲମ୍ବ ପରିଘନ ମୁନି ଚିରା ବୈଠ କାମ ରିପୁ କୈସେ ଧରି ଶରୀର ଶାନ୍ତ ରସ ଜୈସେ। ଧରି ଶରୀର ଶାନ୍ତ ରସ ଯାଇଛେ ଶିବ ଯେମିତି ବସିଥାନ୍ତି, ଏଡ଼େ ବଡ଼ ଶକ୍ତି ଶାନ୍ତ ହୋଇ ବସିଛନ୍ତି, ସେମିତିକା ସମୁଦ୍ର ଶାନ୍ତ ହେଇଯାଇଛି। ବର୍ଷା ଋତୁ ପରେ ଶରତ ଆଗମନରେ ଅଶାନ୍ତ ସମୁଦ୍ର ବାରି ପ୍ରଚଣ୍ଡ ତରଙ୍ଗମାଳା ବିଦୁରିତ, ପରମ ଶାନ୍ତ ଅବସ୍ଥାରେ ସମୁଦ୍ର ଅଛି। ନିଶ୍ଚଳାମ୍ବୁରଭୂତ ତୂଷ୍ଣିଂ ସମୁଦ୍ର ଶରଦାଗମେ, ଶରଦାଗମେ ଶରତ ଋତୁର ଆଗମନରେ ସମୁଦ୍ର ତୂଷ୍ଣି ହିଁ ଅଭୂତ, ଅଭୂତ ହେଲା ତୂଷ୍ଣି ସ୍ଥିର ଶାନ୍ତ ଧୀର ସ୍ଥିର ଚଳଚଞ୍ଚଳ ଶୂନ୍ୟ ସ୍ଥିର ହୋଇଗଲା, ଶୋଇପଡ଼ିଥିଲା ଶିଶୁ ଭଳିଆ ପିଲାଟା ଉଠି ପଡ଼ିଲେ ଏମିତି ଫିଙ୍ଗା ଫୋପଡ଼ା କୋଳା ହଳ ପାଟି ତୁଣ୍ଡ କନ୍ଦା କଟା ଡିଆଁ ଉତ୍ପାତ କରୁଛି, ଗୋଟେ ପିଲା ଘରଟାକୁ ମନ୍ଥି ପକଉଛି, ଶୋଇପଡ଼ିଲେ ଯେମିତି ଚୁପ୍ ହେଇ ଶୋଇପଡ଼ୁଛି, ଏଟାକି ଆମର ଘରର ଅନୁଭୂତି। ଗୋଟିକିଆ ନାତି ବହୁତ ଦିନ ପରେ ଯାହା ରହିଥିବ ସେଇଗୁଡ଼ିକ ଅନୁଭବ କରିବେ। ନିଶ୍ଚଳାମ୍ବୁରଭୂତ ତୂଷ୍ଣି ସମୁଦ୍ର ଶରଦାଗମେ, ଶରଦାଗମେ ଶରତ କାଳର ଆଗମନରେ ସମୁଦ୍ର ତୂଷ୍ଣି ବଭୂବୁ ବା ଅଭୂତ ସ୍ଥିର ହୋଇଗଲା ଶାନ୍ତ ହୋଇଗଲା, ଏବଂ ଅମ୍ବୁ ବାରି ରାଶି ନିଶ୍ଚଳ, ଆଉ ପ୍ରଚଣ୍ଡ ତରଙ୍ଗମାଳା ନାହିଁ, ନିଶ୍ଚଳାମ୍ବୁ। କିପରି ନିଶ୍ଚଳାମ୍ବୁରଭୂତ ତୂଷ୍ଣି ସମୁଦ୍ର ଶରଦାଗମେ, କିପରି ନା ଆତ୍ମନି ଉପରତେ ସମ୍ୟକ ମୁନି ୟୁପରତାଗମ। ଜଣେ ମୁନି ତାଙ୍କର ଉପରତି ପଳି ଆସିଲେ, ଉପରତି ବୋଲି ଗୋଟେ ଅବସ୍ଥା ଅଛି, ଉପରତି ବୋଲି ଗୋଟିଏ ଅବସ୍ଥା ଅଛି। ଉପରତି କଣ? ଅଷ୍ଟାଙ୍ଗ ଯୋଗରେ ଏ ଶବ୍ଦଟି ପୁରା ରହିଛି, ଅଷ୍ଟାଙ୍ଗ ଯୋଗରେ ପୁରା ରହିଛି। କଣ ହେଇଛି ନା, ଆମମାନଙ୍କର ମନ ଭିତରେ ଯେମିତି କଳ୍ପନା ଜଳ୍ପନା ଅତି ତୀବ୍ର ଭାବରେ ଅଛି, କିଛି କାମ ନଥିଲେ ଆମେ ବସିଛୁ କେବଳ, କେତେ କଳ୍ପନା ମାତି ଯାଉଛି, ଆସିଯାଉଛି, ନାଚି ଯାଉଛି ମନରେ, କେତେ ଭାବନା, କେତେ ଚିନ୍ତନ, କେତେ କଳ୍ପନା, ସେଇ କଳ୍ପନାକୁ ଆଧାର କରି ମନର ଏଇ କଳ୍ପନା ଚିନ୍ତନ ଭାବନାକୁ ଆଧାର କରି ଇନ୍ଦ୍ରିୟମାନେ ତତ୍ପର ହୋଇ ଉଠୁଛନ୍ତି, ଦଶଟା ଇନ୍ଦ୍ରିୟ ସେ ତାଙ୍କର କୋଳାହଳ କରି କ୍ରିୟାଶୀଳ ହୋଇ ଉଠୁଛନ୍ତି। ଇନ୍ଦ୍ରିୟମାନେ କ୍ରିୟାଶୀଳ ହେଲା ପରେ ମନର ଭାବଧାରାକୁ ଧରି କେତେବେଳେ କ୍ରୋଧ, କେତେବେଳେ ହିଂସା, କେତେବେଳେ ଅସୂୟା, କେତେବେଳେ ଦୁର୍ବାସନା, ନାଇଁ କି, କେତେବେଳେ ପରଶ୍ରିକାତରତା, କେତେବେଳେ ମତ୍ସରିତ୍ୱ, ଏଗୁଡ଼ାକ ସବୁ ଆମ ଭିତରେ ସବୁ ଉତ୍ପନ୍ନ ହେଉଛି, ଆମ ଭିତରେ ଏଗୁଡ଼ାକ ଉତ୍ପନ୍ନ ହେଉଛି। ପ୍ରଥମେ ମନ କାମନା ବାସନା ସୃଷ୍ଟି କରୁଛି, ମନର କାମନା ବାସନା ହେଲାଠୁ ମନ ଭିତରେ ଯେତେବେଳେ କାମନା ବାସନା ସବୁ ନାନା ପ୍ରକାର ସୃଷ୍ଟି ହେଉଛି,
ମନ ଦ୍ୱାରା ଇନ୍ଦ୍ରିୟମାନେ ଚାଳିତ ନଉ। ଇନ୍ଦ୍ରିୟମାନେ କାହା ଦ୍ୱାରା ଚାଳିତ? ଆତ୍ମାନଂ ରଥିନଂ ବିଦ୍ଧି ଶରୀର ରଥମେବ ତୁ, ନାଇଁ କି? ବୁଦ୍ଧି ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ବୁଦ୍ଧି ହଉଛି ସାରଥି, ଆତ୍ମା ହଉଛି ରଥି, ଶରୀର ହଉଛି ରଥ। ଏ ଶରୀର ରୂପକ ରଥରେ କିଏ ସେ ରଥି? ଆତ୍ମା ହଉଛି ରଥି, ଜୀବାତ୍ମା ନୁହଁ। ବୁଦ୍ଧି ହଉଛି ସାରଥି। ଦଶଟା ଇନ୍ଦ୍ରିୟ ହଉଛନ୍ତି ଦଶଟା ଘୋଡ଼ା, ଦଶଟା ଇନ୍ଦ୍ରିୟ ହଉଛନ୍ତି ଦଶଟା ଘୋଡ଼ା, ଯେଭଳି ନଉଛନ୍ତି ରଥକୁ। ମନ ପ୍ରଗ୍ରହ ମେବଚ, ମନ ହଉଛି ସେଠି ପ୍ରଗ୍ରହ। ପ୍ରଗ୍ରହ କହିଲେ ସାରଥିର ହାତରୁ ଯେଉଁ ଦୌଡ଼ି ଯାଇ ଘୋଡ଼ାର କଳିଆରିରେ ଲାଗିଛି, ତ କଳିଆରି କହନ୍ତି ଘୋଡ଼ାର, ଘୋଡ଼ାର ପାଟି ଭିତରେ ପଶିଛି, ସେ ଦୌଡ଼ି ହାତରେ ଧରୁଛି ସାରଥି, ସେ ଦୌଡ଼ିଟା ହଉଛି ମନ। ଏ ଦୌଡ଼ିଟା ଯେତିକି ଯେତିକି ଢିଲା ହବ ଘୋଡ଼ା ଗୁଡାକ ସେତିକି ସେତିକି ଉନ୍ମାଦ ହେବେ, କିଏ ଇଆଡ଼େ ଗଲାଣି, କିଏ ସିଆଡ଼େ ଗଲାଣି, କିଏ ଭୟଙ୍କର ଭାବରେ ଚାଲୁଛି, କିଏ ଡେଉଁଛି, କିଏ ଲମ୍ଫ ଦଉଛି, କିଏ ଉପରକୁ ଉଠୁଛି, ଏମିତି ସବୁ ହେବେ ଉତ୍ପାଦ। ସାରଥି ଯେତେବେଳେ କଣ କରିବ, ଏ ଦୌଡ଼ିକି ଖେଞ୍ଚିଦବ ଟିକେ ପଛକୁ, ଖେଞ୍ଚିଦେଲେ ସମସ୍ତେ ଯାହା କରିକି ରହିବେ, ଧୀରେ ଧୀରେ ଚାଲିବାକୁ ବାଧ୍ୟ ହେବେ, ଆଉ ଚାଲିପାରିବେନି ଜୋରରେ, ଉନ୍ମାଦ ଉତ୍ପାତ ହୋଇପାରିବେନି। ଏଟାକୁ ପ୍ରଗ୍ରହ କୁହାଯାଏ, ବିବେକ ହଉଛି ଚାବୁକ। ସାରଥିର ଅପରହସ୍ତରେ ଯେ ଚାବୁକ ଅଛି ଘୋଡ଼ାମାନଙ୍କ ପୃଷ୍ଠରେ ପ୍ରହାର ନିମନ୍ତେ, ଏଟା ହଉଛି ବିବେକ। ବୁଦ୍ଧି ସାରଥି, ବିବେକ ଚାବୁକ, ମନ ପ୍ରଗ୍ରହ। ହେଲେ ବୁଦ୍ଧି ଥାଉ କି ନଥାଉ, ଚାବୁକ ଥାଉ କି ନଥାଉ, କେବଳ ଯଦି ଦୌଡ଼ି ଗଣ୍ଡାକ କଷିକିରି ବାନ୍ଧି ଦେଇଛି କୁଠି, ଘୋଡ଼ାମାନେ ଟାଣି ହେଇକି ରହିଛନ୍ତି, ସିଏ ଆଉ ଉତ୍ପାଦ ହେବାର ସମ୍ଭାବନା ନାହିଁ। ବୁଦ୍ଧି ରୂପକ ସାରଥି ଏକ ଯିବ ବୋଲି ରଥରୁ ଓହ୍ଲେଇଲା, ଘୋଡ଼ାମାନଙ୍କୁ କଣ କରିବ, ସେ ଦୌଡ଼ିକି ସବୁ ଏକାଠି କରି ରଥର କାଠ ଦେହରେ କୁଠି ଗୋଟେ ବାହିନୀ ଦେଲା, ଟାଇଟ୍ କରି ବାହିନୀ ଦେଇଛି, ଆ କରିକି ଉପରକୁ ଅଛନ୍ତି ଘୋଡ଼ା ଗୁଡ଼ାକ, ଆଉ ଚାଲିପାରିବେନି କି ଉତ୍ପାଦ ହେଇପାରିବେନି। ସେ ପ୍ରକାର ମନ ଯଦି ପ୍ରଗ୍ରହ ହୁଏ ଘୋଡ଼ାର କଳିଆରି ଦୌଡ଼ି, ତାହେଲେ ମନର କଳ୍ପନା, ମନର ଭାବନା, ମନର ଚିନ୍ତନ ଇନ୍ଦ୍ରିୟମାନଙ୍କୁ ଉନ୍ମାଦ ଉତ୍ପାତ ହେଇ କୋଳାହଳ କରି ଆଗେଇ ଯିବା ପାଇଁକି, ଇତସ୍ତତ ହେବା ପାଇଁକି, ବିକ୍ଷିପ୍ତ ହେବା ପାଇଁକି ସୁଯୋଗ ପ୍ରଦାନ କରେ, ଏମାନେ ପାଇଯାଆନ୍ତି। ମନ ଶିଥିଳ ହେଇଗଲେ, କଳ୍ପନା ବିଳାସୀ ହେଇଗଲେ, ଇନ୍ଦ୍ରିୟମାନେ ଉନ୍ମାଦ ହେଇ ଉଠିବେ ତାର ଭାବନା ଅନୁସାରେ, ତାର କଳ୍ପନା ଅନୁସାରେ ମନର। ଇନ୍ଦ୍ରିୟମାନେ ତଳେ ଉଠିଲେ ସମଗ୍ର ଶରୀରର କର୍ମେନ୍ଦ୍ରିୟ, ହାତ ପାଦ ଆଖି ଦୃଷ୍ଟି ନାସିକା ସମସ୍ତେ ଚଳଚଞ୍ଚଳ ହେଇ ଉଠିଲେ, ତା ସାଥିରେ ପ୍ରବୃତ୍ତି ମାନେ ସବୁ ଉଠିଲେ, କୋଉଠି କ୍ରୋଧ ଆସିଲା, କୋଉଠି ଅଭିମାନ ଆସିଲା, କୋଉଠି ଅପମାନ ବୋଧ ଆସିଲା, କୋଉଠି କଳହ ଆସିଲା, କୋଉଠି ଅଶାନ୍ତି ଆସିଲା, କୋଉଠି କୁଟିଳତା ଆସିଲା, କୋଉଠି ଅସୂୟା ଆସିଲା, କୋଉଠି ବିଦ୍ୱେଷ ଆସିଲା, ଚାଲିଲା। ଆଉ ଶରୀର ଭିତରେ ଯେତେକ ଯନ୍ତ୍ର ଅଛି ସବୁ ଖଟଖାଟ କାମ ଆରମ୍ଭ କରିଦେଲେ, ସମସ୍ତେ କୋଳାହଳ କଲେ। ଆଉ ଏଇଟା ହଉଛି ଅଶାନ୍ତ ଅବସ୍ଥା ବା ଆମମାନଙ୍କ ଅବସ୍ଥା। ଯେତେବେଳେ ଏଇ ଲୋକ କଣ ହେଇଯାଏ, ମୁନି ହେଇଯାଏ, ମୁନି ହେଇଯାଏ ଅର୍ଥାତ୍ ମୌନୀ ହେଇଯାଏ, ମୌନୀ ହେଇଯାଏ ଅର୍ଥାତ୍ ଖାଲି ମୌନୀ ନୁହଁ, ମୌନୀ କହିଲେ ଆମେ ଭାବୁ ପାଟିଟା ବନ୍ଦ କରିଦେଲେ ସେ ମୌନୀ ହେଇଗଲା। ମୁନି ମନନଶୀଳା, ମନନଶୀଳା, ମନର ମନନ କ୍ରିୟା ବନ୍ଦ ହେଇଗଲା, ସାଧନା କରି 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 ଏକାଗ୍ରଚିତ୍ତ ହେଇଗଲେ, ଏକାଗ୍ରଚିତ୍ତ ହେଇଗଲେ, ଏକାଗ୍ରଚିତ୍ତ ହେଇଗଲେ କଣ ହେଲା, ହଁ ନା, ମନର କଳ୍ପନା ଜଳ୍ପନା ସ୍ଥିର ହେଇ ମନଟି ଭଗବତ ପାଦାର ବିନ୍ଦୁରେ ସ୍ଥିର ହେଇ ଲାଗିଗଲା। ଯେମିତି ସ୍ଥିର ହେଇ ଲାଗିଗଲା, ଆଉ ମନର ଚଞ୍ଚଳତା ନାହିଁ, ଚପଳତା ନାହିଁ, ମନର ଚଞ୍ଚଳତା ଓ ଚପଳତା ହିଁ କଳ୍ପନା ଜଳ୍ପନା ନା, ଆଉ ନାଇଁ କି? ମନର ଆକ୍ସନ ହିଁ କଳ୍ପନା ଜଳ୍ପନା, ମନର ଚଳଚଞ୍ଚଳତା ହିଁ କଳ୍ପନା ଜଳ୍ପନା। ଯେତେବେଳେ ମନ ସ୍ଥିର ହେଇଗଲା,
ସବୁ ଆମର ବହୁତ ଦିନ ତଳେ 10-12 ବର୍ଷ ତଳେ ସବୁ ଡିସ୍କସନ ହେଇଛି। ମନ କହିଲେ କ'ଣ, ମନ କହିଲେ କ'ଣ, ମନର ଡେଫିନେସନ କ'ଣ, ବହୁତ ଆଲୋଚନା ହେଇଛି ଗୁଡ଼ାକ ବହୁତ ଦିନ ହେଇଗଲାଣି। ବୁଦ୍ଧିର ଡେଫିନେସନ କ'ଣ, ସଂକଳ୍ପ ବିକଳ୍ପାତ୍ମିକା ଅନ୍ତଃକରଣ ବୃତ୍ତି ଇତି ମନ, ନିଶ୍ଚୟାତ୍ମିକା ଅନ୍ତଃକରଣ ବୃତ୍ତି ଇତି ବୁଦ୍ଧି। ଏଗୁଡ଼ାକ ସବୁ ପ୍ରାଇମେରୀ ନୁହଁ, ମାଇନର ସ୍କୁଲର ପାଠ, ପ୍ରାଇମେରୀ ନାହିଁ ଆଉ ଟିକେ ଉପରର। ଯେମିତି ଅଙ୍କ ପାଠ ଭିତରେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ଆରମ୍ଭ, ସେମିତି ଗୁଡ଼ାକ ମନ କ'ଣ, ସଂକଳ୍ପ ବିକଳ୍ପାତ୍ମିକା ଅନ୍ତଃକରଣ ବୃତ୍ତି, ଏଟା ହେଲା ତାର ସଂଜ୍ଞା, ଦାର୍ଶନିକ ସଂଜ୍ଞା। ଆମେ ବୁଝିଲା ଭଳିଆ କହିଲେ ମନେ ପକାନ୍ତୁ, ମୁଁ କହିଛି ଇତଳା ଫୁଲର ଗୋଟିଏ ମଣ୍ଡା ତିଆରି ହେଇଛି, ଗଭା ଇତଳା ଫୁଲ ବୁଝୁଛନ୍ତି ଏଠିକି ଛୋଟିଆ ଛୋଟିଆ ଫୁଲ ଗୁଡ଼ିକ ନାଇଁ କି, ଗୋଟିଏ ଗଭା ତିଆରି ହେଇଛି, ଗୋଲିଆ ମଣ୍ଡାଟିଏ, ଫୁଲ ମଣ୍ଡାଟିଏ, ତା ଭିତରେ ଗୋଟିଏ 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 ଏତେ ଖଣ୍ଡେ ଇତଳା ଫୁଲ ଅଗଣାରୁ ତୋଳି ଆଣିକିରି ଗୋଟିଏ ମଣ୍ଡାଟିଏ ତିଆରି ହେଇଛି, ଗଭାଟିଏ ତିଆରି ହେଇଛି, ସେଉଠି ଜଗନ୍ନାଥଙ୍କ ମୁଣ୍ଡ ଉପରେ ଥୁଆ ହେଇଛି, ବଡ ସୁନ୍ଦର ଦୁଶ୍ଚି, ଛୋଟିଆ ଛୋଟିଆ ଫୁଲ ଗୁଡ଼ିକର ଗୋଟିଏ ଗୁମ୍ଫା ହେଲେ ସେ ଏଟାକୁ କୁହାଯାଏ ସନ୍ଦୋହ, ଏ ଗୁମ୍ଫାଟିକୁ କୁହାଯାଏ ସନ୍ଦୋହ, ଏହାର ସଂସ୍କୃତ ପର୍ଯ୍ୟାୟ ନାମ ସନ୍ଦୋହ। ସନ୍ଦୋହ ଅର୍ଥାତ୍ ଅନେକ ଗୁଡ଼ିଏ ଫୁଲର ଏକତ୍ରୀକରଣ, ଏକତ୍ର ସମାବେଶ, ଏକାଠି ସ୍ଥିତ ହୋଇକରି ଅଛନ୍ତି, କିଏ କୁଆଡ଼େ ବିକ୍ଷିପ୍ତ ହୋଇପାରିବନି, ଗୋଟିଏ ଜାଗାରେ ଅଛନ୍ତି। ଯେପରି କେତେ ଗୁଡ଼ିଏ ଫୁଲ ଗୋଟିଏ ଫୁଲ ମୁଣ୍ଡାରେ ଏକତ୍ରିତ ହୋଇ ଏକ ମୂର୍ତ୍ତି ଗୋଟିଏ ମଣ୍ଡା ରୂପ ଧାରଣ କରିଥାନ୍ତି, ଆମେ ତାକୁ ଏକ ବୋଲି କହୁ, ଫୁଲ ଅନେକ କିନ୍ତୁ ଗୋଟିଏ ମଣ୍ଡା ଆଣିଲ, ଗୋଟିଏ ଫୁଲ ମଣ୍ଡା ନେଇକରି ଆସିଲେ ସେ ଗୋଟିଏ ମୂର୍ତ୍ତି ହୋଇଥାନ୍ତି। ଅନେକ ବିକ୍ଷିପ୍ତ ଚିନ୍ତା କଳ୍ପନା ଜଳ୍ପନାର ମଣ୍ଡାକୁ, ସନ୍ଦେହକୁ, ଗୁମ୍ଫାକୁ ମନ କୁହାଯାଏ। ମନ ବୋଲି ଗୋଟେ ପଦାର୍ଥ ନାହିଁ, ମନ ବୋଲି କୌଣସି ଏକ ଭିନ୍ନ ପଦାର୍ଥ ନାହିଁ। ଆଚ୍ଛା ଆପଣମାନେ ଏଇଟା ତ ଧନୁ ସଂକ୍ରାନ୍ତି ଗଲା, ଧନୁ ମାସ, ଆପଣମାନେ ସବୁ ମୁଆଁ ଖାଇଛନ୍ତି, ଦେଖିଛନ୍ତି, ଭୋଗ ଲଗାଇଛନ୍ତି ସଂକ୍ରାନ୍ତି ଦିନ, ଲିଆର ମୁଆଁ, ଚୁଡ଼ାର ମୁଆଁ, ମୁଢ଼ିର ମୁଆଁ ସବୁ ହୁଏ। ଗୋଟେ ମୁଆଁ ଆଣିବା ବଡ଼ୁଟେ, ତାର ସବୁତକ ଲିଆ ବାହାର କରି ମୁଁ ତା ଦେହରୁ ନେଇଯିବି, ମୁଆଁଟା ଆପଣଙ୍କର, ଲିଆ ତକ ମୋର, ଗୁଡ଼ ବୋଳା ଲିଆ ତକ ମୋର, ନଡ଼ିଆ ପାତି ସହ ଯଦି କାଜୁ ସୁଜି ପଡ଼ିଥିବ ସେଗୁଡ଼ିକ ମଧ୍ୟ ମୋର, ଖାଲି ମୁଆଁଟା ଆପଣଙ୍କର, ବାଣ୍ଟିବା ଏମିତି କଥାଟା ବୁଝନ୍ତୁ। ଅର୍ଥାତ ମୁଆଁ ବୋଲି ଗୋଟେ କିଛି ନାହିଁ ପଦାର୍ଥ, ଏଗୁଡ଼ିକର ସମାବେଶକୁ ଆମେ ମୁଆଁ ବୋଲି ନାଁ ନେଇଛୁ, ତଦ୍ରୂପ ମନ ବୋଲି ଗୋଟେ କିଛି ନାହିଁ, ତଦ୍ରୂପ ମନ ବୋଲି ଗୋଟେ କିଛି ନାହିଁ, ଗୁଡ଼ିଏ କଳ୍ପନା ଜଳ୍ପନାର ସମାବେଶକୁ ମନ ବୋଲି ଆମେ ନାଁ ଦେଇଛୁ, ଗୁଡ଼ିଏ ଲିଆର ସମାବେଶକୁ ଯେମିତି ମୁଆଁ ବୋଲି ନାଁ ଦେଇଛୁ, କିନ୍ତୁ ଗୁଡ଼ିଏ କଳ୍ପନା ଜଳ୍ପନାର ସମାବେଶକୁ ମନ ବୋଲି ନାଁ ଦେଇଛୁ। ଯାହା ହଉ, ବୁଝିବା ପାଇଁକି ତାକୁ ମନ ବୋଲିକିରି ନାମକରଣ କରାଯାଇଛି। ତାହା ଯଦି ଭଗବାନଙ୍କ ଚରଣାରବିନ୍ଦରେ ଅର୍ପିତ ହୋଇଗଲା, ଅର୍ଥାତ୍ ଭଗବାନ ଅଜାଗତିକ, ଅପ୍ରାକୃତିକ ନାଇଁ କି, ଆଉ ଚିନ୍ତା କଳ୍ପନା ଜଳ୍ପନା ପ୍ରକୃତିକୁ ନେଇ, ଜଗତକୁ ନେଇ, ଜଗତ ବାହାରେ ଗୋଟେ କାହିଁ ଭାବନା କଲେ କ'ଣ କିଏ ଭାବିପାରିବେ, ଏମିତି ଗୋଟେ ଭାବନା ଭାବିବେ ମନରେ ଆଉ ଆମ ଆଗରେ କହିବେ, ଆମେ ସମସ୍ତେ ଶୁଣିବୁ ଯେ ସେଟା ଜାଗତିକ କଥା ହେଇନଥିବୁ, ହେଇପାରିବନି। ଆମର ସମସ୍ତ ଭାବନା କଳ୍ପନା ଜଳ୍ପନା ଚିନ୍ତନ ଜାଗତିକ ଅବସ୍ଥାକୁ ନେଇ,
ଭଗବାନଙ୍କ ଚରଣାରବିନ୍ଦରେ ମନ ଅର୍ପିତ ହୋଇଗଲା ମାନେ କୌଣସି ଜାଗତିକ ଭାବନା ଚିନ୍ତନା ନାହିଁ, ନାହିଁ କହିଲେ ତ ମନ ନାହିଁ ଆଉ କଣ, ମନ ବୋଲି କିଛି ନାହିଁ ଆଉ, ବା ଅନ୍ୟ ଭାଷାରେ ଆଗକୁ କୁହାହଉଛି ମନ ଏକାଗ୍ର ହୋଇ ଭଗବାନଙ୍କ ଚରଣାରବିନ୍ଦରେ ଲାଗିଗଲା, ଆଉ କୌଣସି ମନରେ କଳ୍ପନା ଜଳ୍ପନା ଚିନ୍ତା ଚେତନା ଭାବନା ମନନ ରହିଲାନି। ଯଦି ନ ରହିଲା ମନରୁ ପ୍ରେରଣା ପାଇଲେ ସିନା ଇନ୍ଦ୍ରିୟ ମାନେ ଉତ୍ପାତ ହେବେ ନାଇଁ କି, କଳ୍ପନା ଜଳ୍ପନା ହେଲେ ତ ଇନ୍ଦ୍ରିୟ ମାନେ କାର୍ଯ୍ୟକାରୀ ହେଇ ଉଠିବେ, ନହେଲେ ତ ସେଗୁଡ଼ା ସୁପ୍ତ, ତାଙ୍କୁ ମନ ନିୟନ୍ତ୍ରଣ କରୁଛି ମନ ଚଳଉଛି, ମନ ନଥିଲେ ସେଗୁଡ଼ା ମୃତ ଭଳିଆ ପଡି ରହିବେ, ମନ ହିଁ ତାଙ୍କୁ ଜାଗ୍ରତ କରୁଛି ଉଠଉଛି କାର୍ଯ୍ୟକ୍ଷମ କରଉଛି। ମନ ଯେତେବେଳେ ନ ରହିଲା ଯେମିତି ଯନ୍ତ୍ରପାତି ଗୁଡ଼ା ଗୁଡ଼ିଆ ଅଛି ଏତେ ବଡ କାରଖାନାଟେ ତା ଭିତରକୁ ଇଲେକ୍ଟ୍ରିକ କରେଣ୍ଟ ପଶିଲେ ତାର ଖଟଖାଟ ଖଟଖାଟ ଆବଜ ଯିବା ଆସିବା ନାନା କୋଳାହଳ ତା ଭିତରେ ଆରମ୍ଭ ହବ, ସବୁ ମୁଭମେଣ୍ଟ ଆରମ୍ଭ ହେଇଯିବ, ସୁଇଚ ଅଫ୍ ହେଲେ ସବୁଗୁଡ଼ା ସ୍ଥିର ହୋଇକରି ରହିଲା ହଲଚଲ କାହାର କିଛି ନାହିଁ। ସେମିତି ମନ ଯେତେବେଳେ ଲୋପ ପାଇଯାଉଛି ସେତିକି ବେଳେ ଏ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ସବୁ ନିରବ ହେଇକରି ରହିଯିବେ, ଆଉ କେହି କିଛି କାମ କରିବେନି, ସେଟାକୁ ତୃଷ୍ଣୀ ଅବସ୍ଥା କହନ୍ତି। ଏହି ଅବସ୍ଥାଟାକୁ କୁହାଯାଏ ଉପରତି, ଏହି ଅବସ୍ଥାଟାକୁ କୁହାଯାଏ ମୁନି ଋଷି ମାନଙ୍କର ସାଧନ କରୁ କରୁ ଏ ଅବସ୍ଥାଟାକୁ କୁହାଯାଏ ଉପରତି। ଭକ୍ତି ବଳରେ ହଉ କିମ୍ବା ଜ୍ଞାନ ବଳରେ ହଉ କିମ୍ବା କର୍ମ ବଳରେ ହଉ କି ଯୋଗ ବଳରେ ହଉ, ଜଣେ ସାଧକ ଅଛନ୍ତି ସେ ତାଙ୍କର ଚୁପ୍ ହେଇକିରି ବସିଛନ୍ତି ଖାଲି ଲୁଲୁଳୁ ଚାହୁଁଛନ୍ତି, ତାଙ୍କ ମସ୍ତିଷ୍କରେ କିଛି କାମନା ବାସନା ନାହିଁ, ମସ୍ତିଷ୍କ କ୍ରିୟା କରୁନି, ମସ୍ତିଷ୍କ କ୍ରିୟା ନ କଲେ ଇନ୍ଦ୍ରିୟ ଭିନ୍ଦ୍ରିୟ ଭାବନା ସେ କ୍ରୋଧ ହିଂସା କାମ ଲୋଭ ମୋହ ଏ ସବୁ ଗୁଡାକ ଯେମିତି ନିଷ୍କ୍ରିୟ ହେଇଗଲେ, କଣ ବୁଝିପାରିଲେ ତ, ନିଷ୍କ୍ରିୟ ହେଇଗଲେ ସେ ବସିଛନ୍ତି ଶାନ୍ତ ଅବସ୍ଥାରେ, ଏଟାକୁ ତୃଷ୍ଣୀ ଅବସ୍ଥା କୁହାଯାଏ, ଏଟାକୁ ତୃଷ୍ଣୀ ଅବସ୍ଥା କୁହାଯାଏ। ଜଣେ ଆସିକରି କହିଲା ଏ ଆଜି ଦିଲ୍ଲୀରେ ବୋମା ମାଡ଼ ହେଇକିରି ସବୁ ନଷ୍ଟ ହେଇଗଲା, ଆଉ ଦିଲ୍ଲୀ ସହର ନାହିଁ, ତାଙ୍କ ଭିତରେ କିଛି କ୍ରିୟା କରୁନି, ସେ ସେମିତି ବସିଛନ୍ତି। ସେ ଆସି କହିଲା ଏ ଆଉ ବଜାରରେ ଚାଉଳ ମିଳୁନି, ସବୁ ଭୋକରେ ଲୋକ ମରିବାକୁ ଆରମ୍ଭ କଲେଣି, କିଛି ତାଙ୍କର ନାହିଁ ବିକାର ନାହିଁ କି କିଛି ନାହିଁ ପ୍ରତିକ୍ରିୟା ନାହିଁ, ସେମିତି ବସିଛନ୍ତି ତୃଷ୍ଣୀ ଅବସ୍ଥା। ଆଉ ମନ କାମ କରୁନି, ମନ କାମନା କଲେ ଇନ୍ଦ୍ରିୟ କାମ କରୁନି, ଇନ୍ଦ୍ରିୟ କାମନା କଲେ ଶରୀର କାମ କରୁନି, ଶରୀର ମନ ଇନ୍ଦ୍ରିୟ କାମ ନ କରିବା ଫଳରେ କୌଣସି ବୃତ୍ତି ହିଂସା ଦ୍ୱେଷ କ୍ରୋଧ ମୋହ ଲୋଭ ଏଗୁଡ଼ାକ ମଧ୍ୟ କିଛି କ୍ରିୟା କରୁନି, ଏ ଅବସ୍ଥାଟା ହଉଛି ଉପରତି ଅବସ୍ଥା, ଏ ଅବସ୍ଥାଟି ହଉଛି ଉପରତି ଅବସ୍ଥା। ତ ମନ ସ୍ତୁଷ୍ଣୀ ହେଇଗଲେ ସ୍ଥିର ହେଇଗଲେ, ଏଣୁ ପାତଞ୍ଜଳି କହିଲେ ବୋଲେ ଆରେ ପିଲେରେ ଯୋଗ ବିଶିଷ୍ଟ ମଧ୍ୟ କହିଲେ, ଯୋଗ ବାଶିଷ୍ଟ ମଧ୍ୟ କହିଲେ, ଯୋଗ ବାଶିଷ୍ଟ ଆମର ବଡ଼ ଶାସ୍ତ୍ରଟେ ନା ଆଧ୍ୟାତ୍ମିକ ଶାସ୍ତ୍ରଟେ, ପାତଞ୍ଜଳି ନିଜ ଦର୍ଶନରେ କହିଲେ ଛଅଟା ଦର୍ଶନ ଭିତରୁ ଗୋଟେ ଦର୍ଶନରେ ମନ ଏବ ମନୁଷ୍ୟାଣ କାରଣ ବନ୍ଧ ମୁଖ୍ୟ, ମନ ହିଁ ମନୁଷ୍ୟର ବନ୍ଧନର କାରଣ, ମନ ହିଁ ମନୁଷ୍ୟର ମୋକ୍ଷର କାରଣ। ମନ ଅସ୍ଥିର ହେଇ ଉଠିଲେ ତା ନା ବନ୍ଧନ, ମନ ସ୍ଥିର ସ୍ଥାଣୁ ହେଇଗଲେ ତା ନା ମୋକ୍ଷ, ମନ ହିଁ ସବୁକିଛି। ଯୋଗ ବାଶିଷ୍ଠରେ କୁହାଯାଇଛି ମନ ବ୍ୟତିରେକ ଆଉ କିଛି ନାହିଁ, ମନ ଉପରେ କେତେ କଥା କୁହାଯାଇଛି, ଗଳ୍ପଛଳରେ ବି କୁହାଯାଇଛି, ଜ୍ଞାନ ଛଳରେ ମଧ୍ୟ ଜ୍ଞାନ ଉପଦେଶ ଭାବରେ ସିଧାସଳଖ କୁହାହେଇଛି, ମନ ହିଁ। ଆଚ୍ଛା ଆମର ଶରୀରଟା କିଏ ତିଆରି କରିଛି, ମନେ ପକାନ୍ତୁ, ନୋଦତିଷ୍ଠତ ତଦା ବିରାଟ, ମନେ ପଡୁଛି ନୋଦତିଷ୍ଠତ, ମାନେ ପୁରୁଣା ପୁରୁଣା ଶ୍ରୋତାମାନେ ଯିଏ ଅଛନ୍ତି ଦୀର୍ଘ ଦିନ ଧରି ଶୁଣୁଛନ୍ତି, ଯେତେବେଳେ ଏଇ ଅଧ୍ୟାୟ ଆମର ଆଲୋଚନା ଚାଲିଥିଲା ମହାନ ଜଟିଳ ଜ୍ଞାନ ବୈଭବ, ନୋଦତିଷ୍ଠତ ତଦା ବିରାଟ, ଏ ଶରୀରଟାକୁ କିଏ ତିଆରି କରୁଛି, ମନ ହିଁ ତିଆରି କରୁଛି। ପ୍ରଥମେ କଣ ହେଲା, ସେ ଶ୍ଳୋକଟା ଆରମ୍ଭ ଶୁଣିଲ ଶହେଶ ଜୀବତତ୍ଵ ବିଷୟରେ ନାଇଁ କି, କୋଉଠି ପ୍ରବିଷ୍ଟ ନାଇଁ ରନ୍ଧ୍ର ନାଇଁ ଗହ୍ୱର, ଆଉ ଗୋଟେ କଣ ଗହ୍ୱର ଅର୍ଥାତ ଆଉ ଗୋଟେ କଣ ଶବ୍ଦ, ହଁ
ଯେ ପ୍ରବେଶ କରିକିରି ସେ ଆରମ୍ଭ କଲା ପ୍ରଥମେ କଣ ନା ଇନ୍ସପାଇରେସନ ବାୟୁଟାକୁ କେବଳ ସେ ସଞ୍ଚାଳିତ କଲା ବାୟୁଟାକୁ ସେ ସଞ୍ଚାଳିତ କଲା ଯେତେବେଳେ ବାୟୁଟାକୁ ସଞ୍ଚାଳିତ କଲା ସେଟା ମନ ଉତ୍ପନ୍ନ ହେଲା ବାୟୁ ସଞ୍ଚାଳିତ ହେଲେ ମନ ଉତ୍ପନ୍ନ ହେବ ଏଣୁ ପାତଞ୍ଜଳି ଧରିଲେ କଥାଟାକୁ ବୋଲେ ବାୟୁଟାକୁ ରୋକିଦେଲେ ତ ମନ ଗଲା ଆଉ କଣ ବୁଝିପାରିଲେ ନା ତେଣୁ ପ୍ରାଣାୟାମର କଳ୍ପନା କଲେ ଆଉ ପ୍ରାଣାୟାମ ବଳରେ କୁମ୍ଭକ କରିକି ରହିଗଲେ ବାୟୁ ଯଦି ଗତାଗତ ନ ହେଲା ମନ ବୋଲି କିଛି ନାହିଁ ଆଉ ସେ ମଧ୍ୟ ଏଟାକୁ ପରୀକ୍ଷା କରି ଦେଖିଦେଲେ ଯେ ମନ ଚଞ୍ଚଳ ହେଲେ ବାୟୁ ଚଞ୍ଚଳ ହେଉଛି ବାୟୁ ଚଞ୍ଚଳ ହେଲେ ମନ ଚଞ୍ଚଳ ହେଉଛି ଆମେ ଅଧ କିଲୋମିଟର ଦୌଡ଼ିଯିବା ଦୌଡ଼ିଲେ ବାୟୁ ଚଞ୍ଚଳ ହେଇଗଲା ନାଇଁ କି ଶହ ଶହ ନିଶ୍ୱାସ ଯିବା ଆସିବା କରିବ ସେତେବେଳେ ମନ ଚଞ୍ଚଳ କିଏ ଗୋଟେ କଣ ପଚାରିଲେ କିଛି ବୁଝି ହବନି କି ଶୁଣି ହବନି କିଛି କହି ହବନି ମନ ଏତେ ଚଞ୍ଚଳ ଯେ ଏଠି ବସିଛେ ଏଇଖିନି ସାପଟେ ବାହାରି ପଡିବ ବସିବ ଏଇ ଭିତରେ ନାଇଁ କି ମନ ଚଞ୍ଚଳ ହେଇଯିବ ମନ ଚଞ୍ଚଳ ହେଇଗଲେ ଦେଖିବ ବାୟୁ ଚଞ୍ଚଳ ହେଇଯାଉଛି ମନ ଚଞ୍ଚଳ ହେଇଗଲେ ବାୟୁ ଚଞ୍ଚଳ ହେଇଯିବ ବାୟୁ ଚଞ୍ଚଳ ହେଇଗଲେ ମନ ଚଞ୍ଚଳ ହେଇଯିବ ଏଇ ଲକ୍ଷଣକୁ ଧରି ପାତଞ୍ଜଳ ଓ ଶାସ୍ତ୍ରର ବାକ୍ୟକୁ ଦେଲେ ଧରିଲେ ଯେ ତ ବାୟୁର ଚଳାଚଳରୁ ନାସିକାର ବାୟୁର ଚଳାଚଳରୁ ମନର ଉତ୍ପତ୍ତି ହଁ କେତେ ଉଦାହରଣ କେତେ କଥା ଆଲୋଚନା ହେଇଛି ସେତେବେଳେ ବିବର ଅପ୍ରବିଷ୍ଟ ଶହେ ସଜୀବ ବିବର ଅପ୍ରବିଷ୍ଟ ତ ବିବର ଭିତରେ ପଶିଲା ପରେ ଏଟା ଆରମ୍ଭ ହେଲା ମନ କହିଲା ଇଏ ଯୋଉ ବାୟୁ ଯାତାୟତ କରୁଛି ୟାକୁ ତ ଏନର୍ଜି ଯୋଗାଇବାକୁ ହବ ନହେଲେ ଇଏ କେତେ ସମୟ ଯିବ ବନ୍ଦ ହେଇଯିବ ତ ଏକ ଏନର୍ଜି ନ ଯୋଗାଇଲେ ବନ୍ଦ ହେଇଯିବ ଏନର୍ଜି କି ଟାଇପ୍ର ଏନର୍ଜି ଯୋଗାଇବାକୁ ହବ ନା ହିଟ୍ ଏନର୍ଜି ଛଡ଼ା ଆଉ କିଛି ବାଟ ନାହିଁ ଏନର୍ଜି ତ ଗୋଟିଏ ଫର୍ମରେ ଅଛି ଆଉ ମୂଳ ଗୋଟିଏ ଫର୍ମ ତାର ହଉ ହିଟ୍ ଏନର୍ଜି ହଉ ହିଟ୍ ଏନର୍ଜି ଯୋଗାଇବା ପାଇଁ କି କଣ ଦରକାର କିଛି ଜାଳେଣୀ ଦରକାର ଜାଳେଣୀ କୋଉଠୁ ସଂଗ୍ରହ କରିବା ବାହାରୁ ସଂଗ୍ରହ କରିବାକୁ ହବ ଇଆଡ଼େ ଗୋଟେ ପାକସ୍ଥଳୀ ତିଆରି କଲା ସେ ନାସିକା ତଳକୁ ଗୋଟେ ବାଟ ମେଲା କଲା ସେଟା ହେଲା ମୁହଁ ଆଉ ଗୋଣ ବାହାରୁ ଯେତେ କୁଟା କାଠି କୀଟ ଜନ୍ତୁ ଜୁନ୍ତା ପଶିଲା ସେ ଭିତରକୁ ଗଲା ସେଗୁଡ଼ାକ ସବୁ ଜାଳେଣୀ ଜଳିଲା ପେଟ ଭିତରେ ତାପ ସୃଷ୍ଟି କଲା ତାପ ସୃଷ୍ଟି କଲେ ତ ବାୟୁ ମେଣ୍ଟେନ ହେଲା ଆଉ କଣ କଣ କମ୍ ସାଇଣ୍ଟିଫିକାଲ କଥା ଏ ବାକ୍ୟରେ ଅଛି ଯାହା ହଉ ଏମିତି ହେଇ ମନ ତାପରେ ଧୀରେ ଧୀରେ ତ ଦୀର୍ଘ ସମୟ ବିତିଯିବ ଆଲୋଚନା କରି ବସିଲେ ଏଇ କରିକରି ହୋଲ ବଡିଟାକୁ ଏ ନଖ ନାସିକା ପ୍ରଭୃତି କିଏ ନିର୍ମାଣ କରିଛି ମନ ନିର୍ମାଣ କରିଛି ଆଜ୍ଞା ମନ ଯେମିତି ଦେହଟାକୁ ଆମର ନିର୍ମାଣ କରିଛି ସେମିତି ବ୍ୟକ୍ତିଗତ ମନ ସେମିତି ସମଷ୍ଟିଗତ ମନ ବ୍ରହ୍ମାଣ୍ଡଟାକୁ ତିଆରି କରୁଛି ବ୍ୟକ୍ତିଗତ ମନ ଯେମିତି ଦେହ ନିର୍ମାଣ କରିଛି ସମଷ୍ଟିଗତ ମନ ବିଶ୍ୱ ନିର୍ମାଣ କରିଛି ତେଣୁ ମନ କମ୍ ଶକ୍ତି ନୁହଁ ବୁଦ୍ଧି ଓ ଆତ୍ମା ଏଗୁଡ଼ା କାର୍ଯ୍ୟ କରନ୍ତିନି ମ ଏଟା ନିଷ୍କ୍ରିୟ ମାନେ ଦୂରେଇକିରି ରହନ୍ତି ହେ ଝାଉଁଳା ଭିତରେ କିଏ ପହଞ୍ଚି ହଉ ଗୋଟେ ଖାଇକିରି ଶୋଇପଡ଼ିଲେ ଗଲା ବୁଦ୍ଧି ଆଉ ଆତ୍ମା ମନଟା ଚଣ୍ଡାଳ ରଜଯୁକ୍ତ ଯଦି ହେଇଗଲା ତାକୁ ଦିନ ରାତି ଚବିଶ ଘଣ୍ଟା ବେପାରୀ ଘଟିଲା ଭଳିଆ ଆଉ ବ୍ୟବସାୟରେ ଦିନ ରାତି ଚବିଶ ଘଣ୍ଟା ଖଟିଲେ ଦୁଇ ପଇସା ଆସିବ ନା ନହେଲେ ବେପାର ବୁଡ଼ିଯିବ ବ୍ୟବସାୟ ସମ୍ଭାଳିବା ମହା କଠିନ ଚାକିରି ହେଇଛି କି ଦଶଟା ବେଳକୁ ଯିବା ଦୁଇ ଘଣ୍ଟା ଲେଟ୍ ହେଇଗଲେ ଗଲା ସାର୍ ଭଲ ଅଛନ୍ତି ଟିକେ ସେକ୍ସନାଲ ଅଫିସର ଚଳେଇ ଦେଉଛନ୍ତି ନାହିଁ ଯଦି କଟା ଅଫିସର ଟିକେ ପଚାରିଦେଲେ ଆଜ୍ଞା ମୋ ଦେହ ଖରାପ ଅଛି ଲିଭ୍ ଲେଟର୍ଟା ଦେବାକୁ ଆସିଥିଲି କାମ ଦୁଟିଲା ବ୍ୟବସାୟରେ ଚଳିଯିବ ସେମିତି ଏଇଭଳିଆ ଚବିଶ ଘଣ୍ଟା ଖଟିବା ଶକ୍ତି ହେଉଛି ମନ ସେ ହିଁ ସବୁ ଗୁଡାକ ତିଆରି କରିଛି ତେଣୁ ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୁଚ୍ଛୟ ମନ ଯେତେବେଳେ ଏ ସବୁ ଗୁଡା କରିଛି ମନ ଯେତେବେଳେ ତୃଷ୍ଣୀ ହେଇଗଲା ସବୁ ତୃଷ୍ଣୀ ହେଇଗଲେ ଏଇ ମନର ତୃଷ୍ଣୀ ଅବସ୍ଥା ନିଷ୍କ୍ରିୟ ଅବସ୍ଥାକୁ କୁହାଯାଏ ଉପରତି ଉପରତି ଏଣୁ ଏଠି ସୁଖଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ହ
ମନର ଉପରତି ଆସିଗଲେ ମୁନି, ଏଟା ମନନ କ୍ରିୟା ହେବା ଯୋଗୁଁ ମୁନି ଶବ୍ଦଟାକୁ ପ୍ରୟୋଗ କଲେ, ମୁନି ଯେମିତି ସବୁଥିରୁ ଉପରତ ହେଇ, ସବୁଥିରୁ ଉପରତ ହେଇ ସମସ୍ତ ପ୍ରକାର କାର୍ଯ୍ୟରୁ ଉପରତ ହେଇ, ୟା ପୂର୍ବରୁ କଣ କରୁଥିଲେ କି ନା ଆଜ୍ଞା, ୟା ପୂର୍ବରୁ ତାଙ୍କୁ ଗୋଟେ ସେକେଣ୍ଡ ବେଳ ନଥିଲା, ମତେ ଯେମିତି ବେଳ ନାହିଁ, କଣ ନା ରାତି ଚାରିଟାରୁ ଉଠିକିରି ତରବରିଆ ହେଇକିରି ଯାଇକିରି ଧଗା ଦେଇକିରି ଆସୁଥିଲେ, ହୁଡ଼ୁ ତୁଳସୀ ହୁଡ଼ୁ ବେଲ ପତ୍ର ପାଞ୍ଚ ମିନିଟର କାମକୁ ଦୁଇ ମିନିଟରେ ସାରୁଥିଲେ, ଆସନ ପକେଇ ବସିକିରି ପୂଜା ଅର୍ଚ୍ଚନା ଜପ ତପ ମନ୍ତ୍ର ବେଦାଧ୍ୟୟନ ଅମୁକ ଗୀତା ଟିକେ ଭାଗବତ ଟିକେ, ସେଠୁ ଉଠିକିରି ଫଳମୂଳ ଦୁଇଟା ଆଣିବେ, ତାକୁ ଭୋଗ ଲଗେଇବେ, ତାକୁ ଧୋଇବେ ଶୁଖେଇବେ, ଠାକୁରଙ୍କୁ ଭୋଗ ଲଗେଇବେ, ତୁଳସୀ କରିବେ, ଖାଇବେ ପିଇବେ, ଦଶ ମିନିଟ ବିଶ୍ରାମ କରିଥିବେ, ପୁଣି ଉପରଭଳିଆ କାମ। ଏଇଭଳିଆ ଯାହାଙ୍କର ଜୀବନ ଅତିମାତ୍ରାରେ ଚଳ ଆନ୍ଦୋଳିତ ଥିଲା ସାଧନ କାଳରେ, ନାଇଁ କି ନିରଳ ସ୍ୱଭାବରେ ଯଦି ଚବିଶ ଘଣ୍ଟା ସାଧନ ନ କରିବ ତାହେଲେ କଣ ସିଦ୍ଧି ମିଳିବ କି? ଯେତେବେଳେ ଏଇ ସାଧନାର ଫଳ ପ୍ରାପ୍ତ ହେଇ ଧୀରେ ଧୀରେ ମନ ଈଶ୍ୱର ସ୍ପର୍ଶ ପୂର୍ବକ ଗୀତାର ଷଷ୍ଠ ଅଧ୍ୟାୟରେ ଯେମିତି କହିଲେ, ସନେଇ ସନେଇ ରୂପରେ ମେଧ୍ୟ ବୁଦ୍ଧ୍ୟାଧୃତି ଗୃହୀତ ୟା, ସନେଇ ସନେଇ ଧୀରେ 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 ସୁଖେନ ବ୍ରହ୍ମ ସଂସ୍ପର୍ଶମ ଅତ୍ୟନ୍ତମ ସୁଖମ ଅଶୁଣୁତେ, ଯେତେବେଳେ ବ୍ରହ୍ମ ସ୍ପର୍ଶ କଲା ମନ ଶାନ୍ତ ହେଇ ସେଠି ରହିଗଲା, ସେ ଯେମିତି ଶାନ୍ତ ହେଇ ରହିଗଲା, ଶରୀରର ସମସ୍ତ କାର୍ଯ୍ୟକଳାପ, ସେ ବେଦାଧ୍ୟୟନ, ସେ ଫଳମୂଳ ତୋଳା, ସେ ପ୍ରାତ ତ୍ରିକାଳ ସ୍ନାନ, ସେ ଜପ ତପ, ସେ ଦୌଡ଼ା ଦୌଡ଼ି, ସେ ସ୍ତବ ସ୍ତୁତି, ସେ ବ୍ୟାୟାମ କି ଆଉ ଯାହା ତାଙ୍କର ଯୋଗା କି ଆସନ କି ସେବା, ଏସବୁ ଗୁଡାକ ତ ବନ୍ଦ ହେଇଗଲା ଧୀରେ ଧୀରେ, ଆଉ କଣ ବାହ୍ୟ କାର୍ଯ୍ୟକଳାପ ଗୁଡାକ ସବୁ ବନ୍ଦ ହେଇଗଲା। ଆଉ ଯୋଉ କୋଳାହଳ କିପରି ନା, ଶରତ କାଳରେ ଯେପରି ବର୍ଷା ଋତୁର ଜଳର ଆନ୍ଦୋଳନ ଅଶାନ୍ତ ରୂପ ସମୁଦ୍ରର ଶରତ କାଳରେ ଯେପରି ଶାନ୍ତ ହେଇଯାଏ, ଠିକ ସେଇଭଳିଆ ମନ ଭାଗବତ ଚରଣକୁ ସ୍ପର୍ଶ କରନ୍ତେ ଅର୍ଥାତ ଉପରତି ଆସନ୍ତେ, ସମସ୍ତ କାର୍ଯ୍ୟରୁ ନିବୃତ ରହିବାଟା ତ ଉପରତି ଆଉ ଗୁଣ। ମୁନି ଉପରତ ହେଇଗଲେ ତାହାଙ୍କର ସମସ୍ତ କାର୍ଯ୍ୟକଳାପ ଯେପରି ସ୍ଥିର ବନ୍ଦ ହେଇଯାଏ, ଆଉ ସେ ତୁଷ୍ଣୀ ହେଇଯାନ୍ତି, ସମୁଦ୍ର ସେ ରୂପ ଧାରଣ କଲା। କଣ କହୁଛନ୍ତି? ନିଶ୍ଚଳାମ୍ବୁର ଭୁନୁ ତୁଷ୍ଣୀ ସମୁଦ୍ର ସରଦାଗମେ ଆତ୍ମନି ଉପରତେ ସମ୍ୟକ ମୁନିର ବ୍ୟୁପରତାଗମ। ଏଇ ପ୍ରକାର ଭାବରେ ମୁନିଙ୍କର ଶାନ୍ତ ଅବସ୍ଥା ଆସିଗଲା, ତୁଷ୍ଣୀ ହେଇକିରି ସେ ବସିଛନ୍ତି ସ୍ଥିର ହେଇ, ମନର ଚଞ୍ଚଳତା ନାହିଁ, ତେଣୁ ଶରୀରର କୌଣସି ଚଞ୍ଚଳତା ନାହିଁ, ହଲଚଲ ନାହିଁ, ବସିଛନ୍ତି ସ୍ଥିର। ଏତିକିରି ବିଶ୍ରାମ କରନ୍ତୁ, ଆଜି ଭାଗବତ ସମୟ ହେଇଗଲା, ଆସନ୍ତାକାଲି କରି ଆପଣମାନେ ଡେରି ଡେରି କରିଦେଉଛନ୍ତି, ଯେମିତି ହେଲେ ଛଅଟାରୁ ଆରମ୍ଭ କରିଦେଲେ ଭଲ ହୁଅନ୍ତା, ଆମେ ସାତଟାରେ ସାରିଦିଅନ୍ତେ, ଠାକୁରଙ୍କ ଆରତୀ ଡେରି ହେଇଯାଉଛି, ସାତଟାରୁ ବେଶୀ ହେଇଯାଉଛି। ଭଜନ ତାରି ଗୌରୁ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତା